ଭାଷଣ କଲା ଓ ସାକ୍ଷାତକାର, ଯୋଉଥିରେ ଯୋଉଥିରେ କି ଆମେ ଜାଣିବା, DOLC ପଢିବା ମାଧ୍ୟମରେ ଆମେ ଜାଣୁଛେ ଯେ ଓଡ଼ିଆ ଭାଷା, ଓଡ଼ିଆ ବ୍ୟାକରଣ, ଓଡ଼ିଆ କଥନ ଶୈଳୀ, ତା ସାଙ୍ଗକୁ ଆମେ ଓଡ଼ିଆ ଭାଷାର ବ୍ୟବହାର କେମିତି କରିବା, ମାନେ ବିଭିନ୍ନ ଭାଷଣ ପ୍ରତିଯୋଗିତା ହେଲା କିମ୍ବା କୌଣସି ଜାଗାରେ ଭାଷଣ ଯଦି ଆମକୁ ଦେବାକୁ ପଡୁଛି, ସେଇ ସମୟରେ ଆମେ କିପରି ତାହା କରିବା, ସେଇ ସମ୍ପର୍କରେ ମଧ୍ୟ ଏଇ ପାଠ୍ୟକ୍ରମର ବିଷୟବସ୍ତୁରେ ଅଛି, ଯୋଉଟା ଆମେ ଆଜି ପଢିବା, ଯେ ଲିଖନ କୌଶଳ ଆଉ ତାର କଥନ କୌଶଳ କେଉଁ ଭଳିଆ ବା ସାକ୍ଷାତକାର କୋଉ ଭଳିଆ ହୁଏ, ଯୋଉଟା କି ଆମ DOLC 4 ର Block 1 2 ଏଇଥିରେ ଅଛି। ଯେତେବେଳେ ଆମେ ଗୋଟିଏ ଜାଗାରେ ଭାଷଣ ଦଉଛୁ, ସେଇ ସମୟରେ କଣ କଲେ ଆମର ଭାଷଣଟି ସବୁଠାରୁ ବେଶୀ ଲୋକପ୍ରିୟ, ତାରି ପ୍ରଣାଳୀ ତାକୁ କେମିତି ପ୍ରସ୍ତୁତ କରିବା, କେମିତି ତାକୁ ଲୋକମାନଙ୍କ ସାମ୍ନାରେ ଉପସ୍ଥାପନ କରିବା, ସେଇ ସବୁ ଶୈଳୀ ଏଇ ପାଠ୍ୟକ୍ରମରେ ରହିଛି। ଏଇ ପାଠ୍ୟକ୍ରମକୁ ଆମ ଆମକୁ ଯିଏ ଏଇ ସମ୍ପର୍କରେ କହିବେ ସେ ହେଉଛନ୍ତି ଡକ୍ଟର ଘନଶ୍ୟାମ ଦେବ, ଯେ କି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ପରାମର୍ଶଦାତା ଅଛନ୍ତି। ସାର୍ଙ୍କର ଅନେକ ଗୁଡ଼ାଏ ପ୍ରବନ୍ଧ ବିଭିନ୍ନ ଲୋକପ୍ରିୟ ପତ୍ରପତ୍ରିକା ମାନଙ୍କରେ ପ୍ରକାଶିତ ହୋଇଛି। ସେ ଜଣେ ଅତ୍ୟନ୍ତ ଛାତ୍ରବତ୍ସଳ ଅଧ୍ୟାପକ, ତାଙ୍କୁ ଆମେ ଆଜି ଆମ ଗହଣରେ ପାଇଛୁ ଏଇ ବିଷୟରେ ଆଲୋଚନା କରିବା ପାଇଁ। ଆଉ ଖୁସିର କଥା ଯେ ଏଇ ସମ୍ପର୍କରେ ଆମର BA ODରେ ମଧ୍ୟ ଅଛି, ଯୋଉଟା ଭାଷଣ କଳା ସାକ୍ଷାତକାର, ଯୋଉ ବହିଟା ସାର୍ ନିଜେ ଲେଖିଛନ୍ତି, ତେଣୁ କରି ଏଇ DOLC ର ଏଇ ପାଠ୍ୟକ୍ରମ ମଧ୍ୟ ତାଙ୍କୁ ଉପସ୍ଥାପନ କରିବା ପାଇଁ ଦିଆଯାଇଛି। ମୁଁ ଡକ୍ଟର ଘନଶ୍ୟାମ ଦୀପକୁ ଅନୁରୋଧ କରିବି ସେ ତାଙ୍କର ଆଲୋଚନା ଆରମ୍ଭ କରିବେ। ଧନ୍ୟବାଦ ଡକ୍ଟର ସୁନୀତି ମ୍ୟାଡମ। ଆଜିର ଯେଉଁ ଆମର DOLC କ୍ଲାସ ଅଛି, ଓଡ଼ିଆ ଲାଙ୍ଗୁଏଜ ଆଣ୍ଡ କମ୍ୟୁନିକେସନ ବା ଦକ୍ଷତା ବର୍ଦ୍ଧକ ପାଠ୍ୟକ୍ରମକୁ ମୁଁ ଆଜିର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପ୍ରଫେସର କ୍ଷୀରଚନ୍ଦ୍ର ବେହେରା ସାର୍ଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ବ୍ୟବହାରିକ କଥନ ବା କଥନ କୌଶଳ। ଆମେ କଥନ କୌଶଳ କାହାକୁ କହିବା? କଥନ କୌଶଳ ହେଲା ଗୋଟେ କଳା ବା ଆର୍ଟ। ଏବଂ ଆମେ ଯଦି ବର୍ତ୍ତମାନ ସମୟକୁ ଦେଖିବା, ଯୋଉ ସାମ୍ପ୍ରତିକ ସମୟକୁ ଦେଖିବା, କଥନ କଳାର ଆବଶ୍ୟକତା ବହୁ ପରିମାଣରେ ଦେଖିବାକୁ ପାଇବା। କେମିତି ନା, ଆମେ ଆମର ଦୈନନ୍ଦିନ ଜୀବନରେ, ବୃତ୍ତିଗତ ଜୀବନ ହେଲା ବା କୌଣସି ସାମାଜିକ କାମ ହେଲା ବା ନିଜର ଦକ୍ଷତା କୌଣସି ଜାଗାରେ ପ୍ରମାଣିତ କରିବାକୁ ହେଲା, ପ୍ରତ୍ୟେକ କ୍ଷେତ୍ରରେ କଥନ କୌଶଳର ଆବଶ୍ୟକତା ବହୁତ ପରିମାଣରେ ଅଛି। ଆମେ କେମିତି ଭାବରେ, କିଭଳି ଭାବରେ ସରଳ ଏବଂ ଅତି ସୁନ୍ଦର ଭାବରେ ଗୋଟିଏ ବିଷୟକୁ ଉପସ୍ଥାପନା କରିବା ଏବଂ ଅନ୍ୟମାନଙ୍କୁ ଆକର୍ଷିତ କରିପାରିବା କଥନ ମାଧ୍ୟମରେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଏବଂ ଆମେ କେତୋଟି ଦିଗ ଉପରେ ଆଲୋଚନା କରିବା। ପ୍ରଥମେ ଆମେ ଯିବା ସାକ୍ଷାତକାର, ସ୍ୱଗତ କଥନ, ବକ୍ତୃତା, ଦଳଗତ ଆଲୋଚନା, ଏହି ବିଷୟରେ ଆମେ ଆଜିର ଆଲୋଚନାଟିକୁ ରଖିବା। ଆମେ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ କେତେ ଜାଣୁ, ଆମର ସେଥିରେ କେତେ ବେଶୀ ପ୍ରବେଶ ଅଛି, ସେହି କଥାକୁ ଆମେ କେମିତି ଭାବରେ ଉପସ୍ଥାପନା କରିପାରୁ, କଥାର ବିସ୍ତାର ବା କଥାଟିକୁ ବଖାଣିବାରେ ଆମେ କେମିତି ଶବ୍ଦ ଚୟନ ଓ ଶବ୍ଦ ସଂଯୋଜନା କରିବା କଥା, ସେତକ ଆମେ ବିଧିବଦ୍ଧ ଭାବରେ ଅବଗତ ହୋଇପାରିଲେ ଆମର ନିଜ ଉପରେ ବିଶ୍ୱାସ ବଢ଼ିବା ସହ ଆମେ ଭଲ ବକ୍ତା, ଭଲ ଆଲୋଚକ ବା ବିଷୟ ବିଶାରଦ ହୋଇପାରିବା। କଥାରେ ସୁନ୍ଦର, ଠିକ ସେହିଭଳି ଭାବରେ କହିବା ବେଳେ ଆମର ଦକ୍ଷତା ଓ ସାମର୍ଥ୍ୟର ବିନିଯୋଗ ହେବା ସହ ବିଷୟର ଆବଶ୍ୟକତା ଅନୁଭବ କରିପାରିବା।
ଆମେ ଯୋଉ କଥା କହୁ, ସାଧାରଣତଃ ଆମେ ଯୋଉ କଥା କହୁ ସେହି କଥା ଯଦି ସଜଡ଼ା ଓ ଶୃଙ୍ଖଳିତ ହୋଇଥାଏ ତେବେ ସେ ସବୁ ଆହୁରି ମନ ଛୁଆଁ ହେଇପାରେ। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ ବିଭିନ୍ନ ଅନୁଷ୍ଠାନରେ ଆମେ ଅନେକ ପ୍ରକାର କଥାବାର୍ତ୍ତା ଆଲୋଚନା ହୁଏ ସେ ଜାଗାରେ, କିନ୍ତୁ ଯଦି କହିବାର ଢଙ୍ଗ କହିବାର ଶୈଳୀ ଯଦି ଠିକ ରହିଲା ନିଶ୍ଚିତ ଭାବରେ ଆମେ ଅନ୍ୟମାନଙ୍କ ଠାରେ ପ୍ରଶଂସିତ ହେବାର କୌଣସି ଦ୍ୱିଧା ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ କଥା କହିବି ଯେ କଥନ କୌଶଳ, ଆମର ଯୋଉ କଥନ କୌଶଳ ଅଛି ଜଣଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରିଥାଏ। କଥନ କୌଶଳ ମାଧ୍ୟମରେ ଜଣେ ବ୍ୟକ୍ତିତ୍ୱ ତାର ବ୍ୟକ୍ତିତ୍ୱକୁ ପ୍ରକାଶ କରିଥାଏ। କେମିତି? ଆମେ ସାକ୍ଷାତକାର ମାଧ୍ୟମରେ ହଉ କି ବକ୍ତୃତା ମାଧ୍ୟମରେ ହଉ ବା ଦଳଗତ ଆଲୋଚନାରେ ହଉ, ବିଭିନ୍ନ ବିଭିନ୍ନ ପ୍ରକାର ତାର ବିଭାଗୀକରଣ ଅଛି। ଆମେ ପ୍ରତ୍ୟେକଟିକୁ ଦେଖିବା, ପ୍ରଥମେ ଆଲୋଚନା କରିବା ଆମେ ସାକ୍ଷାତକାର। ସାକ୍ଷାତକାର କ'ଣ, ସାକ୍ଷାତକାର କେମିତି ନେବା, ସାକ୍ଷାତକାର ଉଦ୍ଦେଶ୍ୟ କ'ଣ, ସାକ୍ଷାତକାର ଦ୍ୱାରା ଆମେ କ'ଣ ତାର ଫଳ ପାଇବା, ସେ ଉପରେ ଆମେ ଆଜିର ପ୍ରଥମ ଆଲୋଚନା ସାକ୍ଷାତକାର ଉପରେ କରିବା। ସାକ୍ଷାତକାର ହେଉଛି ଆପଣମାନେ ଜାଣିଥିବେ ଇଣ୍ଟରଭ୍ୟୁ କୁହାଯାଏ, ଇଂଲିଶରେ ତାହାକୁ ଇଣ୍ଟରଭ୍ୟୁ କୁହାଯାଏ। ଏହି ସାକ୍ଷାତକାର ବିଭିନ୍ନ ଉଦ୍ଦେଶ୍ୟରେ କରାଯାଇଥାଏ। ଏକ ବା ଏକାଧିକ ପ୍ରଶ୍ନକର୍ତ୍ତା ଜଣକୁ ବା ଜଣେ ପ୍ରଶ୍ନକର୍ତ୍ତା କେତେ ଜଣକୁ ପ୍ରଶ୍ନ ପଚାରନ୍ତି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତି ଧୈର୍ଯ୍ୟର ସହିତ ସ୍ପଷ୍ଟ ଭାବରେ ଦେବାକୁ ହୋଇଥାଏ। ଏବଂ ଏହାର ଆଉ ଗୋଟେ ଉଦ୍ଦେଶ୍ୟ ହେଲା ସାକ୍ଷାତକାର, ତାର କୌଶଳ ହେଲା ଯେ ଯେତେବେଳେ ଆମେ ସାକ୍ଷାତକାର ନଉଛେ, ଜଣଙ୍କର ସାକ୍ଷାତକାର ଆମେ ନଉଛେ, ସେହି ସମୟରେ ଆମକୁ ନମ୍ର ଏବଂ ଭଦ୍ର ଏଇ ଦୁଇଟି ଆଚରଣ ରଖିବାକୁ ପଡିବ। କାରଣ ଆମେ ଯାହାଙ୍କର ସାକ୍ଷାତ ନଉଛୁ ସେ ହେଇଥାଇ ପାରେ କୌଣସି ବିଶେଷଜ୍ଞ ବା ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି, ତେଣୁକରି ଆମକୁ ଧୈର୍ଯ୍ୟର ସହିତ ଶାଳୀନତାର ସହିତ ସାକ୍ଷାତକାର ନେବାକୁ ହୋଇଥାଏ। ଏହି ସାକ୍ଷାତକାର ଗ୍ରହଣ କରିବା ପାଇଁ ଅନେକ ମାଧ୍ୟମ ଅଛି। ଆମେ କେମିତି ସାକ୍ଷାତକାର ନେବା, ଯଦି ସାକ୍ଷାତକାର ନେଉଛୁ କେମିତି ନେବା, ବହୁତ ମାଧ୍ୟମ ଅଛି। ସେ ମାଧ୍ୟମ ଗୁଡ଼ିକ ହେଲା ଟେପ୍ ରେକର୍ଡ, ରେଡିଓ ରେକର୍ଡିଂ, ଇଣ୍ଟରନେଟ୍, ୱେବସାଇଟ୍ ପ୍ରଭୃତି। ଆପଣମାନେ ଜାଣିଥିବେ ଏହାଦ୍ୱାରା ମାଧ୍ୟମରେ ବି ଆମେ ସାକ୍ଷାତକାର ନେଇପାରିବା। ଯଦି କେବଳ ଶ୍ରାବ୍ୟ ମାଧ୍ୟମ ପାଇଁ ସାକ୍ଷାତକାର ନିଆଯାଉଥିଲେ ଟେପ୍ ଶୁଣି ଅନାବଶ୍ୟକ ଅଂଶ ଗୁଡ଼ିକୁ ବାଦ ଦେଇ ଏହାର ପ୍ରସାରଣ କରାଯାଇପାରେ। ଆମେ ଯଦି କୌଣସି ସାକ୍ଷାତକାର ନେଉଛୁ ବହୁତ ଗୁଡ଼ାଏ ଆଲୋଚନା ହୁଏ, କିନ୍ତୁ ସେ ଆଲୋଚନା ମାଧ୍ୟମରେ ଆମେ ଯେଉଁ ବିଷୟଟିକୁ ବାଛିବା ଏବଂ ଅନାବଶ୍ୟକ ଜିନିଷ ଯୋଉ ଆଲୋଚନା ହେଇଥିବ ତାହାକୁ କାଟି ଦେଇକିରି ଯୋଉ ବିଷୟ ବିଧିବଦ୍ଧ ବିଷୟକୁ ଆମେ ସ୍ଥାନ ଦେବା ସେ ସାକ୍ଷାତକାରରେ, ଏବଂ ସାଧାରଣଙ୍କ ପାଖରେ ଆମେ ସେ ଜିନିଷକୁ ଦର୍ଶାଇବା। ଏବଂ ଏଥିରେ ଆବଶ୍ୟକ ଫଟୋଚିତ୍ର ଓ ଭିଡ଼ିଓ ସଂଯୋଗ। ଫଟୋଚିତ୍ର ଭିଡ଼ିଓ କରାଗଲେ ସାକ୍ଷାତକାର ବିଶ୍ୱସନୀୟ ବୃଦ୍ଧି ପାଇବା ସହିତ ଏହା ବିଶେଷ ଆଦରଣୀୟ ହୋଇପାରେ। ଖବରକାଗଜ ବା ଛାପା ମାଧ୍ୟମ ପାଇଁ ବିଶେଷଜ୍ଞଙ୍କ ସାକ୍ଷାତକାର ନିଶ୍ଚିତ ରୂପେ ଯଦି ନିଆଯାଉଛି ତାହେଲେ ସୁବିଧା ଦେଖି, ପରେ ଯେତେବେଳେ ଆମେ ସାକ୍ଷାତକାର ନେଉଛେ ସୁବିଧା ଦେଖି ସାକ୍ଷାତକାର ନେଲା, ସେଇ ସମୟକୁ ଆମେ ଯେତେବେଳେ ରିଟର୍ନ କରିବା, ଯେତେବେଳେ ଫେରିବା, ଫେରିଲା ପରେ ସବୁକୁ ଏଡିଟ୍ କରିବା, ସାକ୍ଷାତକାର ଯାହା ନେଇଥିବା
ପ୍ରକୃତି ଜିନିଷକୁ ରଖିବା ଏବଂ ଯାହା ରଖିବା କଥା ନୁହେଁ ଅନାବଶ୍ୟକ ଜିନିଷ ତାହାକୁ ଆମେ କାଟିଦେବା। ଆଚ୍ଛା ଆମେ ସାକ୍ଷାତକାର କେମିତି ନେବା? ସାକ୍ଷାତକାର ପୂର୍ବରୁ କେତୋଟି ଆମେ ଜାଣିବାର କଥା। ଆମେ ଯେତେବେଳେ ପ୍ରସ୍ତୁତ ହେବା ଗୋଟେ ଜାଗାକୁ ସାକ୍ଷାତକାର ନେବା ପାଇଁ, ସେ ବିଷୟରେ ପୂର୍ବରୁ ପୂର୍ବ ପ୍ରସ୍ତୁତି ହେବା ଜରୁରୀ। ତ ଆମେ କ'ଣ କରିବା, ଯାହାଙ୍କର ସାକ୍ଷାତକାର ନିଆଯାଉଛି ସେ ଏକ ନିର୍ଦ୍ଦିଷ୍ଟ ବିଷୟ ସମ୍ପର୍କରେ କେତେ ମାତ୍ରାରେ ଅବଗତ ଅଛନ୍ତି ତାହା ଜାଣିବା ଆବଶ୍ୟକ। ଆମେ ଯଦି ଗୋଟେ ସାକ୍ଷାତକାର ନଉଛେ, ଯାହାଙ୍କ ଠାରୁ ନଉଛେ, ଏବଂ ଯୋଉ ବିଷୟରେ ନେବା ସେ ବିଷୟ ପ୍ରତି ସେ ବ୍ୟକ୍ତି ବିଶେଷଙ୍କର କେତେ ଅଭିଜ୍ଞତା ଅଛି, ସେ ବିଷୟ ପ୍ରତି କେତେ ଜ୍ଞାନ ଅଛି, ସେ ବିଷୟ ଉପରେ ଆମେ ଆଗରୁ ଜାଣି ରଖିବା ଉଚିତ। କାରଣ ସାକ୍ଷାତକାର ଅତି ସରଳ ଭାବରେ ସମ୍ପାଦିତ ହୋଇଥାଏ ଯଦି ବିଷୟର ଅଭିଜ୍ଞତା ଅଛି, ସେ ବିଷୟ ଉପରେ ଯଦି ଜ୍ଞାନ ଅଛି। ବେଳେବେଳେ କ'ଣ ହୁଏ, ଯାହାଙ୍କର ସାକ୍ଷାତକାର ନିଆଯାଉଛି ସେ ନିଜେ ହିଁ ସାକ୍ଷାତକାର ବିଷୟବସ୍ତୁ ହୋଇଥାନ୍ତି। ଯାହାଙ୍କୁ ଆମେ ସାକ୍ଷାତକାର ଭାବରେ କୌଣସି ବ୍ୟକ୍ତି ବିଶେଷଙ୍କୁ ଆମେ ନଉଛେ ବା ତାଙ୍କର ସାକ୍ଷାତକାର ନଉଛେ, ସେ ପ୍ରକୃତରେ ସେଇ ବିଷୟର ହୋଇଥାନ୍ତି। ମୁଁ ପରବର୍ତ୍ତୀ ସମୟରେ କହିବି କେମିତି ସେ ବିଷୟରେ ସେ ହିଁ ତାର ମୁଖ୍ୟ ଭୂମିକା ସେ ନିର୍ବାହ କରନ୍ତି। ତାପରେ ଆଉ ଗୋଟେ ଦୃଷ୍ଟି ଅଛି ଯେ ଯାହାଙ୍କର ସାକ୍ଷାତକାର ନିଆଯାଉଛି ତାଙ୍କର ଚିନ୍ତାଧାରା ତଥା ଗୋଟିଏ ବିଷୟକୁ ନେଇ କିଭଳି ଦୃଷ୍ଟିକୋଣ ରହିଛି ତାହା ଜାଣିବା ଜରୁରୀ। ଧରନ୍ତୁ ଜଣଙ୍କର ସାକ୍ଷାତକାର ନଉଛି, ଆମେ ଯୋଉ ବିଷୟ ପ୍ରତି ନେବା ସେ ବିଷୟ ଉପରେ ତାଙ୍କର ମେରିଟ କି ଡିମେରିଟ, ପଜିଟିଭ ନା ନେଗେଟିଭ, କୋଉ ପ୍ରକାର ତାଙ୍କର ବିଚାରଧାରା ଅଛି ସେଟା ଜାଣି ରଖିବା ଉଚିତ। କାରଣ ଯଦି ତାଙ୍କ ସେଇ ବିଷୟ ପ୍ରତି ଯଦି ନେଗେଟିଭ ଚିନ୍ତାଧାରା ଅଛି, ବା ଆମେ ସେତେବେଳେ ତାଙ୍କୁ ଯଦି ପଚାରିବା ସେ ବିଷୟ ଉପରେ, ସେ ନେଗେଟିଭ ହିଁ କହିବେ। ତ ଆମକୁ ପୂର୍ବରୁ ପ୍ରସ୍ତୁତ ହେବାକୁ ପଡିବ ଯେ ତାଙ୍କର ସେ ବିଷୟ ଉପରେ କିପରି ଅଭିଜ୍ଞତା ଅଛି, ତାଙ୍କର ଚିନ୍ତାଧାରା କେମିତି ଅଛି, ତାଙ୍କର ମାନସିକତା କେମିତି ଅଛି ସେ ବିଷୟ ପ୍ରତି। ଠିକ ସେହିପରି ଯାହାଙ୍କର ସାକ୍ଷାତକାର ଗ୍ରହଣ କରାଯିବ, ପ୍ରଥମେ ତାଙ୍କର ବ୍ୟକ୍ତିତ୍ୱ, ଦକ୍ଷତା ସାଧନ, ସମ୍ପୃକ୍ତ ବିଷୟ ଉପରେ ତାଙ୍କର କେତେ ମାତ୍ରାରେ ପ୍ରବେଶ ଅଛି, ତାଙ୍କର ଅଭିଜ୍ଞତାକୁ ବିଚାର କରି ତାଙ୍କ ଠାରୁ ସାକ୍ଷାତକାର ଗ୍ରହଣ କରିବାର ସ୍ଥିର କରାଯାଏ। ଏବଂ ଆଉ ଗୋଟେ କଥା ହେଲା ଯେ ସାକ୍ଷାତକାର ଗ୍ରହଣ କରିବା ଯଥେଷ୍ଟ ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରିବା ଅତ୍ୟନ୍ତ ଆବଶ୍ୟକ। ଗୋଟେ ସମୟ ବାହାର କରିବା ଏବଂ ପୂର୍ବରୁ ତାଙ୍କୁ ସୂଚାଇ ଦେବା ଯେ ସାର୍, ଆପଣଙ୍କର ଗୋଟେ ସାକ୍ଷାତକାର ନେବାର ଅଛି ଏବଂ ଗୋଟେ ମାନସିକ ପ୍ରସ୍ତୁତି ଦରକାର। ସାକ୍ଷାତକାର ପୂର୍ବରୁ ଗୋଟେ ମାନସିକ ପ୍ରସ୍ତୁତି ଦରକାର। ଯାହାଙ୍କ ଠାରୁ ସାକ୍ଷାତକାର ଗ୍ରହଣ କରାଯିବ ତାଙ୍କ ସହିତ ନିର୍ଦ୍ଧାରିତ ସମୟ ଏବଂ ସ୍ଥାନ ମଧ୍ୟ କରିବା ଉଚିତ। ଏବଂ ଯେତେବେଳେ ଆମେ ସାକ୍ଷାତକାର ନେବାକୁ ଯିବା, ସାଙ୍ଗରେ ବିଭିନ୍ନ ପ୍ରକାର ଯୋଉ ସାମଗ୍ରୀ ରହିଛି ରେକର୍ଡ କରିବା ପାଇଁ, ଟେପ୍ ରେକର୍ଡ ହେଲା, କ୍ୟାମେରା ହେଲା, ଖାତା ହେଲା, କଲମ ହେଲା, ଆମେ ଯେମିତି ସେଇ ସାକ୍ଷାତକାରକୁ ଗ୍ରହଣ କରିବା ନେଇକି ଆସିବା, ଆମେ ସେଇ ବିଷୟ ପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ। ସାକ୍ଷାତକାର ନେବାର ପୂର୍ବବର୍ତ୍ତୀ ପ୍ରସ୍ତୁତି ତାର ମାନେ। ଏବଂ ଯେତେବେଳେ ଆମେ ସେହି ସମୟରେ ପହଞ୍ଚିବା, ସାକ୍ଷାତକାର ସମୟରେ ପହଞ୍ଚିବା ଏବଂ ସାକ୍ଷାତକାର ସମୟର କଥା, ସର୍ବପ୍ରଥମେ ମନେ ରଖିବା ହେବ ଯେ ସାକ୍ଷାତକାର ନେବା ସମୟରେ ସାକ୍ଷାତକାରୀ ଏବଂ ଯାହାଙ୍କ ଠାରୁ ସାକ୍ଷାତକାର ଗ୍ରହଣ କରାଯିବ ଉଭୟଙ୍କ ଭିତରେ ଯଦି ବିରକ୍ତିଭାବ, ବେପରୁଆ ଭାବ, ଅହଙ୍କାର, ଅଭଦ୍ରାମୀ ଭଳିଆ ଭାବ
ଆଚରଣ ଦେଖାଯାଏ ତେବେ ସାକ୍ଷାତକାର ସମ୍ପୂର୍ଣ୍ଣ ଭାବେ ବିଶୃଙ୍ଖଳିତ ହୋଇଥାଏ। ଯଦି କଥା କଟାକୁଟି ହେଲା ଉଭୟଙ୍କ ଭିତରେ, ସାକ୍ଷାତକାର ନେବା ଲୋକଙ୍କର ଓ ସାକ୍ଷାତକାର ଦେବା ଲୋକଙ୍କର ଉଭୟଙ୍କ ମଧ୍ୟରେ ଯଦି ଯୁକ୍ତିତର୍କ ହେଲା, ଉଭୟଙ୍କ ମଧ୍ୟରେ ଯଦି ତର୍କଣା ହେଲା, ତାହେଲେ ଗୋଟେ ସଫଳ ସାକ୍ଷାତକାର ହେଇପାରିବ ନାହିଁ। ତଦ୍ୱାରା କ'ଣ ହବ, ଯେତେବେଳେ ସେଇ ସାକ୍ଷାତକୁ ପ୍ରସାରଣ କରାଯିବ, ପାଠକ ବା ଦର୍ଶକଙ୍କୁ ଉଚିତ ଖୋରାକ ଯୋଗାଇବା ପରିବର୍ତ୍ତେ ଭ୍ରମାତ୍ମକ ତଥ୍ୟ ଯୋଗାଇବ। ସାମ୍ନାରେ ବସିଥିବା ବ୍ୟକ୍ତିଙ୍କୁ ନିଜର ମତ ଦେବା ପାଇଁ ପର୍ଯ୍ୟାପ୍ତ ସମୟ ଦେବା ଆବଶ୍ୟକ। ସାକ୍ଷାତକାର ଦେଉଥିବା ବ୍ୟକ୍ତିଙ୍କ କଥାରେ ବାରମ୍ବାର ହସ୍ତକ୍ଷେପ ନ କରି ତାଙ୍କୁ ସମୟ ଦେବା ଦରକାର। କାରଣ ଯିଏ ସାକ୍ଷାତକାର ଦଉଥିବେ ସେ ନିଶ୍ଚିତ ରୂପେ ଗୋଟେ ବ୍ୟକ୍ତି ବିଶେଷ, ଗୋଟେ ସମାଜରେ ଜଣେ ଜଣେ ପ୍ରତିଷ୍ଠିତ ଥିବେ। ତ ଆମକୁ ଧୈର୍ଯ୍ୟର ସହିତ ତାଙ୍କୁ ସମୟ ଦେଇକି ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରିବା ଉଚିତ ଏବଂ ତାଙ୍କର ଉତ୍ତରକୁ ଅତି ଶାଳୀନତା ସଙ୍ଗରେ ଟିପି ରଖିବା ଉଚିତ, ତାଙ୍କୁ ଯେମିତି କିଛି ଅସୁବିଧା ନ ହୁଏ, ତାଙ୍କୁ ତାଙ୍କର ମାନସିକତା ବା ତାଙ୍କର ଶାରୀରିକ ଉପରେ କିଛି ବ୍ୟାଘାତ ନ ପହଞ୍ଚେ। ଆମେ ଧୈର୍ଯ୍ୟର ସହିତ ତାଙ୍କର ଉତ୍ତରକୁ ଅପେକ୍ଷା କରିବା ଜରୁରୀ। ଏବଂ ଆଉ ଗୋଟେ କଥା ହେଲା ଯେ ସାକ୍ଷାତ ଦେଉଥିବା ସମୟରେ ତାଙ୍କର ସାମ୍ନାରେ ବୋକା ଭଳିଆ ରହିବା କଥା ନୁହେଁ। କାରଣ ଯଦି ଆମେ ଯଦି ତାଙ୍କ ସାମ୍ନାରେ କିଛି ନ ଜାଣିଲା ଭଳିଆ ରହିବା, ବୋକାମି ଭଳିଆ ବ୍ୟବହାର କରିବା, ତାହେଲେ କ'ଣ ହବ, ସେ ତାଙ୍କ ଦୃଷ୍ଟିରୁ ସେ ବିଷୟର ଚର୍ଚ୍ଚା ନ୍ୟୁନତମ ହେଇଯିବ, ବିଷୟଟା ଆଉ ଟିକେ ଦୃଢ଼ତା ରହିବ ନାହିଁ ବିଷୟର। ସେଥିପାଇଁ ଆମେ ଜାଣିଲା ଭଳି, ସବୁ ବିଷୟକୁ ଜାଣିଲା ଭଳି ତାଙ୍କ ପାଖରେ ଆଲୋଚନା କରିବା ଉଚିତ। ଏବଂ ଉତ୍ତରଦାତା ପ୍ରଶ୍ନକର୍ତ୍ତାଙ୍କ କଷ୍ଟ ପ୍ରଶ୍ନର କୁଣ୍ଠାବୋଧ ନ କରି ଯେତେବେଳେ ଜଣେ ସାକ୍ଷାତକାର ନେଉଛନ୍ତି, ସେ ଅନେକ ଗୁଡ଼ାଏ ପ୍ରଶ୍ନ କରିବେ, ଅନେକ ତାର୍କିକ ପ୍ରଶ୍ନ କରିବେ, ଅନେକ ସମାଲୋଚନାତ୍ମକ ପ୍ରଶ୍ନ କରିବେ, ଅନେକ ଦ୍ୱିଧା ସମ୍ବନ୍ଧୀୟ ପ୍ରଶ୍ନ କରିବେ। କିନ୍ତୁ ଯିଏ ସାକ୍ଷାତକାର ଦଉଛନ୍ତି ସେ ପ୍ରଶ୍ନକୁ ଅତି ସରଳରେ ବା ବିନା ବିରକ୍ତିରେ ଦେବା କଥା। କାରଣ ଯାହା ବି ସାକ୍ଷାତକାରରେ ଯାହା ବି ଆଲୋଚନା ହବ ସେଟା ଲୋକଙ୍କ ପାଖକୁ ଯିବ, ଲୋକଙ୍କ ପାଖକୁ ପହଞ୍ଚିବ, ଲୋକ ଜାଣିବେ, ଲୋକ ଶୁଣିବେ। ତ ଅତି ନିରାଡ଼ମ୍ବର ଭାବରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ଭାବରେ କଥା ହେବା ଶୈଳୀରେ ସାକ୍ଷାତକାର ହେବା ଦରକାର। ତାର କୌଶଳ ଗୋଟେ ଅଛି ସାକ୍ଷାତକାର ନେବାର, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି ତାର କୌଶଳ ଉପରେ। ପ୍ରଥମତଃ ଆମେ ଦେଖିବା ଯେ ଯଦି କୌଣସି ପ୍ରସଙ୍ଗ ଉପରେ ଜଣେ ବ୍ୟକ୍ତିଙ୍କର ବିଚାର ସମ୍ପର୍କରେ ଜାଣିବା ପାଇଁ ହୋଇଥାଏ, ତାହେଲେ ତୁମକୁ କେବଳ ପ୍ରଶ୍ନ ପଚାରିବାର ଅଛି। ଉପରୋକ୍ତ ପ୍ରଶ୍ନ ଯାହାଙ୍କର ସାକ୍ଷାତକାର ନିଆଯାଉଛି ତାଙ୍କର ନିଜର ଭାବନା ମତାମତ ବ୍ୟକ୍ତ କରିବାକୁ ପୂର୍ଣ୍ଣ ସୁଯୋଗ ଦେବା ଉଚିତ। ତୁମେ ନିଶ୍ଚିତ ହେବା ଦରକାର ଯେ ସାକ୍ଷାତକାରଟିକୁ ଲେଖିଲା ବେଳେ ତୁମେ ସାକ୍ଷାତକାରର ଅଂଶ ବିଶେଷକୁ ତ୍ରୁଟିପୂର୍ଣ୍ଣ ଭାବେ ଉପସ୍ଥାପନ କରୁନାହଁ। ଏଇଟା ହେଲା ଫାଷ୍ଟ। ଦ୍ୱିତୀୟତଃ ହେଲା, ଯଦି ଜଣେ ବ୍ୟକ୍ତିଙ୍କ ଠାରୁ କୌଣସି ପ୍ରସଙ୍ଗରେ ସତ ବାହାର କରିବାର ଅଛି, ତାହେଲେ ଅନେକ ଗୁଡ଼ାଏ ଆଲୋଚନା ହୁଏ, କେତେ ତଥ୍ୟ ଅଛି, କେତେ ମିଥ୍ୟା ଅଛି, କେତେ ସତ୍ୟ ଥାଏ। ତ ଆମକୁ ସେଇଭଳି ଭାବରେ ମାନସିକ ପ୍ରସ୍ତୁତି ପୂର୍ବରୁ ହେବାର ଅଛି, କେଉଁଭଳି ଭାବରେ ଆମେ ସାକ୍ଷାତକାର ନେବା ଯେ ତାଙ୍କରୁ ତଥ୍ୟଟା ସଠିକ ତଥ୍ୟ ପାଇପାରିବା। ଆପଣମାନେ ଜାଣିଥିବେ କେତେକ ଘଟଣା ଘଟେ, ଅନେକ ସମୟରେ ଅନେକ ପରିସ୍ଥିତି ଆସେ। ଗୋଟେ ଉଦାହରଣ ଦଉଛି, କୌଣସି ପୀଡିତ ବ୍ୟକ୍ତି ତାଙ୍କର ଯଦି ସାକ୍ଷାତକାର ନେବାକୁ ପଡ଼େ, ଯେପରି ଗୋଟେ ଆତଙ୍କବାଦୀ
ନିର୍ଯାତିତ ଶିଶୁ, ଯୌନ ବ୍ୟଭିଚାର ପୀଡିତ ବ୍ୟକ୍ତି ବିଶେଷ, ଏହିପରି ବ୍ୟକ୍ତି ବିଶେଷଙ୍କର ଯଦି ଆମେ ସାକ୍ଷାତକାର ନଉଛେ, ପୀଡିତ ବ୍ୟକ୍ତି ସହ ସମ୍ବେଦନଶୀଳ ଆଚରଣ କରିବା କଦାପି ଉଚିତ ନୁହେଁ। ତାଙ୍କୁ ଅନାବଶ୍ୟକ ପ୍ରଶ୍ନ ପଚାରିବାର କିଛି ଯଥାର୍ଥତା ନାହିଁ ସେଇ ଜାଗାରେ, ଯଦି ଏପରି ଯଦି ସାକ୍ଷାତକାର ନିଆଯାଏ। ବେଳେ ବେଳେ ଦେଖିବେ ବିଭିନ୍ନ ପ୍ରକାର ପୀଡିତ ଲୋକ ବା ସେହି ସମୟରେ ଦୁଃଖିତ ଲୋକଙ୍କର ମଧ୍ୟ ବେଳେବେଳେ ସାକ୍ଷାତକାର ନିଆଯାଏ। ତ ଆମେ ସେ ସମୟରେ ଗୋଟେ ସମୟକୁ ଦେଖିବା, ପୀଡିତର ସେ ଯୋଉ ଭାବନାକୁ ଆମେ ଦେଖିବା ଏବଂ ସେହିଭଳି ପ୍ରଶ୍ନ କରିବା ଯେପରି ତାର କିଛି ମାନସିକ ଦୁରବସ୍ଥା ଆଉ ନ ବଢେ। ଏବଂ ଯେଉଁ କଥା ଲୋକଲୋଚନକୁ ଆସିବା ବିଶେଷ ଜରୁରୀ ନୁହେଁ ବା ଯାହା ପଚାରିବା ଦ୍ୱାରା ପୀଡିତ ବ୍ୟକ୍ତି ଅସହଜ ଅନୁଭବ କରିବେ, ସେ ସମ୍ପର୍କରେ ପ୍ରଶ୍ନ ପଚାରିବାରୁ ନିବୃତ୍ତ ରହିବା ନିହାତି ଜରୁରୀ। ଗୋଟେ ଉଦାହରଣ ଦଉଛି, ଜଣେ ପୀଡିତ ବ୍ୟକ୍ତି ଦୁର୍ଘଟଣା ପରି କିପରି ଅନୁଭବ କରୁଛ ପଚାରିବା ବଦଳରେ ତୁମେ ତା ସହ କଥାବାର୍ତ୍ତା ଛଳରେ, ଆଲୋଚନା ଛଳରେ ଘଟଣାଟି କିପରି ଘଟିଲା ତାହା ପଚାରିବା। ଯେତେବେଳେ ପୀଡିତ ଜଣକ କଥାବାର୍ତ୍ତାରେ ତୁମ ସହ ପୁରାପୁରି ଭାବରେ ମଜି ନ ଯିବ, ସେତେବେଳେ ତୁମେ ଘଟଣାଟି ଘଟି ସାରିବା ପରେ ସେ କିପରି ଅନୁଭବ କରୁଛି ତାହା ପଚାରିବା ଆବଶ୍ୟକ। ବିଶେଷଜ୍ଞଙ୍କ ମତରେ ଗୋଟିଏ ଭଲ ସାକ୍ଷାତକାର ଏକ ବାର୍ତ୍ତାଳାପ ଭଳି ହେବା ଉଚିତ। ଆମେ ସାକ୍ଷାତକାର ହେଲା ବେଳେ ସ୍ଥାନ, କାଳ, ପାତ୍ର, ସମୟ ସବୁକୁ ଦେଖିକି ନେବା ନିହାତି ଆବଶ୍ୟକ ଯଦି ସଠିକ ତଥ୍ୟ ପାଇବାର ଅଛି। ଆଚ୍ଛା, ଏହି ସାକ୍ଷାତକାରକୁ ଆମେ ବିଭିନ୍ନ ବିଭାଗରେ ବିଭାଗୀକରଣ କରିପାରିବା। ଆମେ ଦେଖୁଛେ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ସାକ୍ଷାତକାର ନିଆଯାଇଥାଏ। ଏଇଟା ଯୋଉ ଏସବୁ ଯୋଉ ମୁଁ ଆଲୋଚନା କଲି, ଏଇଟା ଏଇଟା ଗୋଟେ ପ୍ରକାର ସାକ୍ଷାତକାର ଏବଂ ଏହା ଦ୍ୱାରା ଏହା ପରିବର୍ତ୍ତେ ଆହୁରି ମଧ୍ୟ ସାକ୍ଷାତକାର ଅନ୍ୟାନ୍ୟ ବିଭାଗରେ ନିଆଯାଇପାରେ। ଯେପରି ଗୋଟେ ସାକ୍ଷାତକାର ଅଛି ବୃତ୍ତିଗତ ସାକ୍ଷାତକାର, ସୌଜନ୍ୟ ସାକ୍ଷାତକାର, ସାରସ୍ୱତ ସାକ୍ଷାତକାର, ଫୋନ ସାକ୍ଷାତକାର, ବିଶେଷଜ୍ଞଙ୍କ ସାକ୍ଷାତକାର। ମୁଁ ଗୋଟେ ଗୋଟେ କରି ଆଲୋଚନା କରିବି କୋଉ ସାକ୍ଷାତକାର କେମିତି ନିଆଯାଏ। ପ୍ରଥମେ ମୁଁ ଆଲୋଚନା କରିବା ବୃତ୍ତିଗତ ସାକ୍ଷାତକାର। ବୃତ୍ତିଗତ ସାକ୍ଷାତକାର କ'ଣ? ଜୀବନରେ ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ହୋଇଥାଏ। ଆପଣମାନେ ଇଣ୍ଟରଭ୍ୟୁ ଦେଇଥିବେ ବିଭିନ୍ନ ଅଫିସରେ, ବୃତ୍ତିଗତ ମାନେ ଚାକିରି କ୍ଷେତ୍ରରେ ହେଲା କି ବିଭିନ୍ନ ନିଯୁକ୍ତି କ୍ଷେତ୍ରରେ ହେଲା, ଯୋଉ ସାକ୍ଷାତକାର ଦିଆଯାଏ ତାହାକୁ ଆମେ କହିବା ବୃତ୍ତିଗତ ସାକ୍ଷାତକାର। ଏହି ଧରଣର ସାକ୍ଷାତକାର ହେଉଛି ବୃତ୍ତିଭିତ୍ତିକ ସାକ୍ଷାତକାର, ଜୀବନ ଓ ଜୀବିକା ସହିତ ଏହାର ସମ୍ପୃକ୍ତ ଥିବାରୁ ଏ ପ୍ରକାର ସାକ୍ଷାତକାରର ସାବଧାନତା ଓ ସଚେତନତା ନିହାତି ଜରୁରୀ। ସରକାରୀ ବା ବେସରକାରୀ ସ୍ତରରେ ଯେକୌଣସି ପଦବୀରେ ନିଯୁକ୍ତି ପାଇଁ ସାକ୍ଷାତକାର ଗୋଟିଏ ପ୍ରମୁଖ ପରୀକ୍ଷା ଭାବେ ବିବେଚିତ ହୋଇଆସିଛି। ସାକ୍ଷାତକାରରୁ ପ୍ରାର୍ଥୀର ବ୍ୟକ୍ତିତ୍ୱ ସହ ବୁଦ୍ଧି ଓ ଜ୍ଞାନର ବିଚାର କରନ୍ତି ପରୀକ୍ଷକ ମଣ୍ଡଳୀ ବା ଚୟନ ସମିତି, ଯୋଉ ବୋର୍ଡ ଥାଏ, ବୋର୍ଡ ମେମ୍ବର ବିଚାର କରନ୍ତି ଯେ ସାକ୍ଷାତକାରର ବ୍ୟକ୍ତିତ୍ୱର କେତେ ଜ୍ଞାନ ଅଛି, କେତେ ବୁଦ୍ଧି ଅଛି। ସେହିଭଳି ଭାବରେ ପ୍ରାର୍ଥୀଙ୍କର ବେଶ ପୋଷାକ, କଥା କହିବା ଭଙ୍ଗୀ, କୌଣସି ପ୍ରସଙ୍ଗରେ ତାଙ୍କର କେତେ ଜ୍ଞାନ ଅଛି, ସେ ସବୁର ବିଚାର କରିବା ହେଲା ବୋର୍ଡର କାମ, ତାଙ୍କର ଦାୟିତ୍ୱ। ଯେ ଜଣେ ପରୀକ୍ଷାର୍ଥୀ ଜଣେ ଯେ ସାକ୍ଷାତକାର ଦଉଛନ୍ତି ତାଙ୍କର ସେଇ ବିଷୟରେ କେତେ ଅଭିଜ୍ଞତା ଅଛି, ତାଙ୍କର ବୁଦ୍ଧି କେତେ ଅଛି, ତାଙ୍କର ଯୋଉ ଆମେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ତାଙ୍କର କେତେ ଅଛି, ସେ ସବୁକୁ ବିଚାରକ ମଣ୍ଡଳୀ ବୋର୍ଡ କମିଟି ବିଚାର କରିବେ। ସେଟା ପଦବୀ ପାଇଁ ପ୍ରାର୍ଥୀ ଜଣକ ଉପଯୁକ୍ତ ବା ଅନୁପଯୁକ୍ତ, ଯୋଗ୍ୟ ବା ଅଯୋଗ୍ୟ ତାହା ଜାଣିବା ପାଇଁ ସାକ୍ଷାତକାର ନିର୍ଣ୍ଣାୟକ ଭୂମିକା ନେଇଥାଏ।
ଗୋଟେ ଗୋଟେ ଜାଗାରେ କଣ ହୁଏ ଯେ ଲିଖିତ ପରୀକ୍ଷା ନମ୍ବରକୁ ଆଧାର କରି ଲିଖିତ ପରୀକ୍ଷା ଆପଣମାନେ ଦେଖୁଥିବେ, ଲିଖିତ ପରୀକ୍ଷା ଦେଇ ସାରିଲା ପରେ ଆପଣଙ୍କୁ ସାକ୍ଷାତକାର ପାଇଁ ଡାକନ୍ତି। ଆଉ ଗୋଟେ ଗୋଟେ ଜାଗାରେ କଣ ହୁଏ କେବଳ ସାକ୍ଷାତକାରରେ ହିଁ ନିଯୁକ୍ତି ଦିଆଯାଏ, କେବଳ ସାକ୍ଷାତକାର, ସେ ଜାଗାରେ ଲିଖନ ପରୀକ୍ଷା ନଥାଏ, କେବଳ ସାକ୍ଷାତକାର ହିଁ ଥାଏ। ଯୋଉ ଜାଗାରେ ଲିଖନ ପରୀକ୍ଷା ନମ୍ବର ଆଧାରରେ ସାକ୍ଷାତକାର ଲିଖନ ପରୀକ୍ଷା ଥାଏ ଏବଂ ସାକ୍ଷାତକାର ମଧ୍ୟ ଥାଏ, ସେ ଜାଗାରେ ଉଭୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଇଟା ନୁହେଁ ଯେ ମୁଁ ଲେଖିଦେଲି ପରୀକ୍ଷାରେ ତ ଲେଖିଛି ଆଉ ସାକ୍ଷାତକାରରେ କଣ ଉପାଦେୟ ରହିବ, କଣ ତାର ଗୁରୁତ୍ୱ ରହିବ, ଏଇଟା ଭାବିବା ଠିକ ନୁହେଁ। ଯେତେ ମାତ୍ରାରେ ଲିଖନ ପରୀକ୍ଷା ଆପଣ ଦେଇଛନ୍ତି ସେତେ ପରିମାଣରେ ସାକ୍ଷାତକାର ମଧ୍ୟ ବିଶେଷ ଭୂମିକା ରହିଛି। ଚାକିରି ପାଇଁ ଅନେକ ସମୟରେ କେବଳ ସାକ୍ଷାତକାରକୁ ପରୀକ୍ଷାର ଭାବରେ ଗ୍ରହଣ କରାଯାଇଥାଏ। କେତେ କେତେ ଚାକିରି ଥାଏ, କେତେ କେତେ ସରକାରୀ ହଉ କି ବେସରକାରୀ ଚାକିରି ହଉ, ସେ ଜାଗାରେ କେବଳ ସାକ୍ଷାତକାରକୁ ହିଁ ନିଆଯାଇଥାଏ, ସାକ୍ଷାତକାର ମାଧ୍ୟମରେ ହିଁ ନିଯୁକ୍ତି ଦିଆଯାଇଥାଏ। ସାକ୍ଷାତକାର ସମୟରେ ପ୍ରାର୍ଥୀ ସବୁବେଳେ ନିଜର ଆଗ୍ରହ ଧୈର୍ଯ୍ୟ ପ୍ରଦର୍ଶନ କରିବା ଉଚିତ। କଣ ପଚରାଯାଉଛି, ଉତ୍ତର କଣ କୁହାଯିବ, ସେଥିପ୍ରତି ଧ୍ୟାନ ଦେଇ ସ୍ପଷ୍ଟ ମତ ଦେବା ଦରକାର। ନିଜର ଉତ୍ତର ସମୟରେ, ନିଜର ଉତ୍ତର ଦେବା ସମୟରେ ଅଧିକ ଭାବପ୍ରବଣତା ବା ଉତ୍ତେଜିତ ହେବା ଅନାବଶ୍ୟକ। ସବୁ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରି ଉତ୍ତର ଦେଲେ ତାହା ଚୟନକର୍ତ୍ତା ବା ଚୟନ ସମିତିର ଦୃଷ୍ଟି ଆକର୍ଷିତ କରିଥାଏ। ଲିଖିତ ପରୀକ୍ଷା ପରେ ସାକ୍ଷାତକାର ପରୀକ୍ଷା ଯେଉଁ କ୍ଷେତ୍ରରେ ଥାଏ, ଲିଖିତ ପରୀକ୍ଷା ପରେ ସାକ୍ଷାତକାର ପରୀକ୍ଷା ଯେଉଁ କ୍ଷେତ୍ରରେ ଥାଏ ସେଠାରେ ହୁଏତ ସାକ୍ଷାତକାର ପାଇଁ ନମ୍ବର ନଥାଏ ବା ଅଧିକ ନମ୍ବର ନଥାଏ, ତେବେ ଚୟନ ପାଇଁ ଏହା ଭୂମିକା ନିର୍ଭୟ ଚୟନ ପାଇଁ ଏହାର ଭୂମିକା ନିର୍ଣ୍ଣାୟକ ହୋଇଥାଏ, ତାର ମଧ୍ୟ ଗୁରୁତ୍ୱ ରହିଛି। ତେବେ ଯେଉଁ କ୍ଷେତ୍ରରେ କେବଳ ସାକ୍ଷାତକାରକୁ ଚୟନର ମାଧ୍ୟମ ବା ଏକମାତ୍ର ପରୀକ୍ଷା ଭାବରେ ଗ୍ରହଣ କରାଯାଇଥାଏ, ସେଠାରେ ସାକ୍ଷାତକାର ସାମଗ୍ରିକ ଭାବରେ ପ୍ରାର୍ଥୀର ପରୀକ୍ଷା କରିଥାଏ। ପ୍ରାର୍ଥୀ ଜଣକ ସାକ୍ଷାତକାର ଗୃହକୁ ଆସିବା ଠାରୁ ବିଦାୟ ନେବା ପର୍ଯ୍ୟନ୍ତ ବିଚାର କରି ନମ୍ବର ଦିଆଯାଇଥାଏ। ସାକ୍ଷାତକାରରେ ପ୍ରାର୍ଥୀଙ୍କର ପସନ୍ଦ ଅପସନ୍ଦ, ଜୀବନଶୈଳୀ କଥା ମଧ୍ୟ କଥାଶୈଳୀରେ ତାଙ୍କୁ ପଚରାଯାଏ, ଯାହାକି ତାଙ୍କ ବ୍ୟକ୍ତିର ପରିମାପକ, ବ୍ୟକ୍ତିର ବ୍ୟକ୍ତିତ୍ୱ, ବ୍ୟକ୍ତିର ବିଭିନ୍ନ ଦିଗ, ବ୍ୟକ୍ତିର ସାଧାରଣ ଜ୍ଞାନ, ବ୍ୟକ୍ତିର ବିଷୟ ଜ୍ଞାନ, ବ୍ୟକ୍ତିର ସେହି ପଦବୀ ପାଇଁ ଆଗ୍ରହ ଇତ୍ୟାଦି ଉପଯୁକ୍ତ ନା ଅପଯୁକ୍ତ ତାହା ନିର୍ଦ୍ଧାରଣ କରାଯାଏ। ଏବଂ ସେ କିଏ କରେ ନା ସେ ଯେଉଁ ବୋର୍ଡ କମିଟି ଥାନ୍ତି, ଯେଉଁ ଚୟନକର୍ତ୍ତା ଥାନ୍ତି, ସେ ବ୍ୟକ୍ତିର ଏହି ବିଷୟରେ କେତେ ଅଭିଜ୍ଞତା ଅଛି, ତାଙ୍କର ବିଷୟ ଧାରଣ ଅଛି କି ନାହିଁ, ଏହି ବିଷୟ ଛଡ଼ା ତାଙ୍କର ଆଉ ଆଉ ଅନ୍ୟ କୌଣସି ଧାରଣା ଅଛି କି ନାହିଁ, ଏହିସବୁ ବୋର୍ଡ କର୍ତ୍ତା ବା ଚୟନକର୍ତ୍ତା ହିଁ ନିର୍ଣ୍ଣୟ କରନ୍ତି। ତେବେ ବେଳେବେଳେ ବ୍ୟତିକ୍ରମ ବି ଦେଖାଯାଏ। ସିଧାସଳଖ ଜଣେ ସାକ୍ଷାତକାର ନେଇପାରନ୍ତି, ସିଧାସଳଖ ମଧ୍ୟ କେତେ ଜାଗାରେ ସାକ୍ଷାତକାର ନିଆଯାଏ, ଏଇଟା ତ ଗୋଟେ ଅଫିସିଆଲି ହେଲା। ଆଉ ଗୋଟେ ଗୋଟେ ସାକ୍ଷାତକାର କଣ ହୁଏ, ସିଧାସଳଖ ନିଆଯାଏ। ଏହା ପଦବୀର ଆବଶ୍ୟକତା, ପଦବୀ ସଂଖ୍ୟା, ପଦବୀ ପାଇଁ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କ ସଂଖ୍ୟା ଇତ୍ୟାଦି ଉପରେ ନିର୍ଭର କରିଥାଏ। କେତେକ ଛୋଟ ଛୋଟ ସାମୟିକ ପଦବୀ ପୂରଣ ପାଇଁ ସାକ୍ଷାତକାର ସିଧାସଳଖ ଏଇଭଳି ହୋଇଥାଏ। ଉଦାହରଣ ସ୍ୱରୂପ ଧରାଯାଉ କୌଣସି ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟରେ, ଆପଣମାନେ ଜାଣିଥିବେ କେତେ ଜାଗାରେ ଗୋଟେ ଗୋଟେ ପ୍ରୋଜେକ୍ଟ କାମ ଆସେ, ଗୋଟେ ଗୋଟେ ଗବେଷଣା ପାଇଁ ଗୋଟେ ଗୋଟେ କାମ ଆସେ, ତ ସେଇ ଜାଗାରେ କଣ ହୁଏ, ଯୋଗ୍ୟ ପ୍ରାର୍ଥୀ ଚୟନ କରିବାକୁ ହୁଏ ଏବଂ ସେଇ ଯୋଗ୍ୟ ଯୋଉ ପ୍ରାର୍ଥୀ ଚୟନ କରାଯାଏ ତାକୁ ଜଣେ ମାତ୍ର ଚୟନ କରନ୍ତି, ସେ ହେଲା ପ୍ରୋଜେକ୍ଟ ହେଡ୍ ବା ସେଇ ବିଷୟ ଉପରେ ଯିଏ କାମ କରୁଥିବ ସେ ଜଣେ ହିଁ
ବାଛିବେ ଯେ ଇଏ ପ୍ରଯୁଜ୍ୟ କିଏ କାହାକୁ ଦେବା କଥା, ତ ସେ ଜାଗାରେ ଜଣେ ହିଁ ଚୟନ କରିବେ। ସାକ୍ଷାତକାର ଭିତ୍ତିରେ ପ୍ରାର୍ଥୀଙ୍କର ବିଷୟ ଦକ୍ଷତା ସହ ବ୍ୟକ୍ତିତ୍ୱର ବିଭିନ୍ନ ଦିଗର ଆକଳନ ହୁଏ। ଯଦି ଉତ୍ତର ଘୋଷିବା ମୁଖସ୍ଥ କରି ପ୍ରାର୍ଥୀ ମନେ ପକାଇବା ବା ମନ ଇଚ୍ଛା ଉତ୍ତର ଦେଇଥାନ୍ତି, ତେବେ ତାହା ଚୟନ ସମିତି ବା ବୋର୍ଡର ଦୃଷ୍ଟି ଆକର୍ଷଣ କରିନଥାଏ। ଅର୍ଥାତ୍ ପ୍ରାର୍ଥୀ ଜଣକ ଯେ ଯୋଗ୍ୟ ନୁହେଁ ଏବଂ ତାଙ୍କର ଜ୍ଞାନ ଗାରିମା ଯେ ମୌଳିକ ଓ ସ୍ପଷ୍ଟ ନୁହେଁ, ତାହା ସେମାନେ ହୃଦବୋଧ କରନ୍ତି। ଯେତେବେଳେ ସାକ୍ଷାତକାର ନିଆଯାଏ, ଆପଣ ଯେତେବେଳେ ସାକ୍ଷାତକାର ଦେବେ କୌଣସି ଚାକିରି ଉଦ୍ଦେଶ୍ୟରେ ହଉ ବା କୌଣସି ନିଯୁକ୍ତି କ୍ଷେତ୍ରରେ ହଉ, ଯଦି ଘୁଷିକିରି ଯିବେ, କୌଣସି ମୁଖସ୍ଥ କରି ଯିବେ କୋଉ ଜିନିଷକୁ, ତାହା ଚୟନ ସମିତିକୁ ଦ୍ୱିଧାରେ ପକେଇ ଦିଏ। ସେଟା ସଠିକ ସାକ୍ଷାତକାର ହେଇପାରିବ ନାହିଁ। ଖୋଲା ମନରେ ଏବଂ ଗୋଟେ ପରିମାର୍ଜିତ ରୂପରେ ଆପଣଙ୍କୁ ସେ ଜାଗାରେ ଯାହା ବି ପ୍ରଶ୍ନ ପଚାରେ, ପୁଙ୍ଖାନୁପୁଙ୍ଖ ଭାବରେ ଯାହା ବି ଜାଣିଥିବେ, ବିନା ଭୟରେ ବିନା ସଙ୍କୋଚରେ ଆପଣ ସେ ଜାଗାରେ ଆପଣଙ୍କର ବିଷୟକୁ ଉପସ୍ଥାପନ କରିପାରିବେ। ଆମେ ଯଦି ବୃତ୍ତିଗତ ସାକ୍ଷାତକାର ଦେଖିବା, ବୃତ୍ତିଗତ ସାକ୍ଷାତକାର ପ୍ରଥମ ନିୟମ ହେଲା ଯେ ଆମେ କ'ଣ କରିବା, ସାକ୍ଷାତକାର ଯିବା ପୂର୍ବରୁ ଶାରୀରିକ ଓ ମାନସିକ ଉଭୟ ସ୍ତରରେ ପ୍ରସ୍ତୁତ ହୋଇଯିବା ଭଲ। ଏବଂ ଦ୍ୱିତୀୟତଃ ସାକ୍ଷାତକାର ପାଇଁ ଯିବା ବେଳେ ଅନ୍ତତଃ ପରିଷ୍କାର ପରିଚ୍ଛନ୍ନ ପୋଷାକ ପରିଧାନ କରିବା ଆବଶ୍ୟକ। ଏଇଟା ବୃତ୍ତିଗତ ସାକ୍ଷାତକାରରେ ଆସୁଛି। ଆମେ ଯେତେବେଳେ ଗୋଟେ ବୃତ୍ତିଗତ ସାକ୍ଷାତକାରକୁ ଯାଉଛେ ବା କୌଣସି ଚାକିରି କ୍ଷେତ୍ରରେ ସାକ୍ଷାତକାର ଦେବାକୁ ଯାଉଛେ, ଆମେ ଏହି ଜିନିଷକୁ ଅବଲମ୍ବନ କରିବା। ପ୍ରଥମତଃ ହେଲା ନିଜେ ମାନସିକ ଦୃଷ୍ଟିକୋଣରୁ ପ୍ରସ୍ତୁତ ହେଇଯିବା, ଏବଂ ଦ୍ୱିତୀୟତଃ କ'ଣ ଯେ ଆମେ ଯେତେବେଳେ ଯିବା ନିଜକୁ ନିଜର ବେଶ ପରିପାଟିକୁ ଗୋଟେ ସଜ୍ଜିତ କରି, ଗୋଟେ ପରିମାର୍ଜିତ କରି, ଗୋଟେ ଶୃଙ୍ଖଳ ଯୋଉ କହନ୍ତି ଯୋଉ ଫର୍ମାଲ ହେଇକି ଆମେ ସେଇ ଜାଗାକୁ ଯିବା। ନିଜର ସମସ୍ତ ତଥ୍ୟ ବା ବ୍ୟକ୍ତିଗତ ବିବରଣୀ ସମ୍ବନ୍ଧୀୟ କାଗଜପତ୍ର ପ୍ରସ୍ତୁତ କରି ନିଜ ସାଙ୍ଗରେ ନେଇଯିବା ଜରୁରୀ ତା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଲା ଯେ ସାକ୍ଷାତକାର ପ୍ରକୋଷ୍ଠରେ ହସ ହସ ମୁହଁରେ ପ୍ରବେଶ କରି ଯଥାସମ୍ଭବ ଆମେ ପ୍ରବେଶ କରିଲା ବେଳକୁ, କୋଠରୀକୁ ପ୍ରବେଶ କରିଲା ବେଳକୁ ହସ ହସ ମୁହଁରେ ଭିତରକୁ ଯିବା। ନିଜ ସାମର୍ଥ୍ୟ ଦୁର୍ବଳତାକୁ ବିଚାର କରି ସାକ୍ଷାତକାର ସମ୍ମୁଖୀନ ହେବା ଉଚିତ। ଯଥାସମ୍ଭବ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଉତ୍ତର ଦେବା ବେଳେ ସିଧାସଳଖ ପ୍ରଶ୍ନକର୍ତ୍ତାଙ୍କ ମୁହଁକୁ ଚାହିଁ ଉତ୍ତର ଦେବା ଭଲ। ଏଇଟା ହେଲା ତାର ବିଭିନ୍ନ ଉପାୟ ଗୁଡାକ, ସାକ୍ଷାତକାର ଆମେ କେମିତି ଦେବା ନିଯୁକ୍ତି କ୍ଷେତ୍ରରେ, ତାର ବିଭିନ୍ନ ଉପାୟ। ଏବଂ ଆଉ ଗୋଟେ ଉପାୟ ହେଲା ଯେ ପ୍ରଶ୍ନକର୍ତ୍ତାଙ୍କ ପ୍ରଶ୍ନକୁ ମନ ଦେଇ ଶୁଣି ଭାବି ଚିନ୍ତି ଯଥାସମ୍ଭବ ଉତ୍ତର ଦେବା ଉଚିତ। ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଚାର କରିବା। ଏଇ ପଏଣ୍ଟ ମାନଙ୍କୁ ଆପଣମାନେ ବିଚାର କରନ୍ତୁ ଏବଂ ଟିପି ରଖନ୍ତୁ। ଆଉ ଗୋଟେ ମୁଖ୍ୟ ହେଲା ଯେ ପ୍ରଶ୍ନର ଭୁଲ ଉତ୍ତର ଦେବା ଅପେକ୍ଷା ଉତ୍ତର ଦେଇ ଏଡ଼େଇ ଯିବା ଭଲ। ଆମେ ଯୋଉ ପ୍ରଶ୍ନର ଉତ୍ତର ଜାଣିଛି ତାକୁ ତ ସଠିକ ଭାବରେ ଦେବା, କିନ୍ତୁ ଯାହା ଯୋଉ ଉତ୍ତର ଆମେ ଜାଣିନୁ ସେଟା କ'ଣ କରିବା, ଏଡ଼େଇ ଦେବା, ତର୍କ କରିବା ନାହିଁ କି ଯୁକ୍ତି କରିବା ନାହିଁ ସେ ଜାଗାରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ସାକ୍ଷାତକାର ସମୟରେ କ୍ରୋଧ ଓ ବିରକ୍ତିର ବଶବର୍ତ୍ତୀ ନ ହୋଇ ଅତି ଭଦ୍ର ଭାବରେ ଉତ୍ତର ଦେବା ଆବଶ୍ୟକ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଉତ୍ତର ଦେବା ସମୟରେ ନିଜର କଣ୍ଠସ୍ୱର ମଧ୍ୟ ଆକର୍ଷଣୀୟ ହେବା ଉଚିତ। ଯେତେବେଳେ କଥାବାର୍ତ୍ତା କରୁଛେ ଆମର ଚୟନକର୍ତ୍ତା ଥିବେ,
ଜଣେ ଦୁଇ ଜଣ ଥାଇପାରନ୍ତି, ତିନି ଜଣ ଥାଇପାରନ୍ତି, ପାଞ୍ଚ ଜଣ ଥାଇପାରନ୍ତି, ଆମେ ଯେତେବେଳେ ଯୋଉ କଥା କହୁଛେ ଅତି ସ୍ପଷ୍ଟ ଭାବରେ କହିବା ଏବଂ କଣ୍ଠରୋଧ ନ କରି ଉଚ୍ଚାରଣ ବେଳେ ସୁନ୍ଦର ଭାବେ ବ୍ୟାଖ୍ୟା କରିବା ବିଷୟକୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ପ୍ରଶ୍ନକର୍ତ୍ତା ଆଶା ରଖିଥିବା ସମୟ ମଧ୍ୟରେ ନିଜର ବକ୍ତବ୍ୟ ରଖିବା ଦରକାର। ପ୍ରଶ୍ନକର୍ତ୍ତା ଆଶା ରଖିଥିବା ସମୟ ମଧ୍ୟରେ ନିଜର ବକ୍ତବ୍ୟ ରଖିବା ଦରକାର, କାରଣ ଗୋଟିଏ ପ୍ରଶ୍ନ ଯଦି ଆମେ ଦଶ ପ୍ରଶ୍ନର ଉତ୍ତର ଯଦି ଆମେ 10 ମିନିଟ୍ କହିବା, 15 ମିନିଟ୍ କହିବା, ଏହାପରେ ଅନ୍ୟମାନଙ୍କର ବି ସାକ୍ଷାତକାର ଦେବେ ସେମାନେ, ତ ସମୟଟା ଠିକ ସମାନତା ଆସିବ ନାହିଁ, ସମୟର ଠିକ ବ୍ୟବହାର ହେଇପାରିବ ନାହିଁ ଏବଂ ଚୟନକର୍ତ୍ତାଙ୍କୁ ଠିକ ବିମୁଗ୍ଧ କରିବ ପାରିବ ନାହିଁ। ଆମେ ଅତି ସଂକ୍ଷେପରେ ତାଙ୍କର ଉତ୍ତରକୁ, ତାଙ୍କର ପ୍ରଶ୍ନର ଉତ୍ତରକୁ ଆମେ ଦେବା। ଏବଂ ଯେତେବେଳେ ଏସବୁ ସାକ୍ଷାତକାର ଯାହା ପ୍ରଶ୍ନ ଉତ୍ତର ହେଲା ଏସବୁ ସରିଲା, ଯେତେବେଳେ ଆମେ ସାକ୍ଷାତକାର ସରୁଛି ସେ ସମୟରେ କ'ଣ କରିବା, କକ୍ଷ ତ୍ୟାଗ କରିବା ସମୟରେ ନିଜ ସମସ୍ତ କାଗଜ ପତ୍ର ଆଣି ପୁନର୍ବାର ସମସ୍ତଙ୍କୁ ଭଦ୍ର ଭାବରେ ବିଦାୟ ଦେବା। ଯେତେବେଳେ ଛିଡ଼ା ହେବା ବିଦାୟ ଦେଲା ବେଳକୁ ସାଙ୍ଗେ ସାଙ୍ଗେ ନ ଆସିକି ତାଙ୍କୁ ଭଦ୍ର ଭାବରେ ବିଦାୟ ନେଇକି ଆସିବା କଥା। ଏଇଟା ହେଲା ଆମର ବୃତ୍ତି ଭିତ୍ତିକ ସାକ୍ଷାତକାର ଯାହା ଅତ୍ୟନ୍ତ ଉପାଦେୟ। ଆଉ ଗୋଟେ ପଏଣ୍ଟ ହେଲା, ଆଉ ଗୋଟେ ତାର ଦିଗ ହେଲା, ଗୋଟେ ହେଲା ବୃତ୍ତି ଭିତ୍ତିକ ସାକ୍ଷାତକାର, ଆଉ ଗୋଟେ ହେଲା ସାରସ୍ୱତ ସାକ୍ଷାତକାର। ଟିଭି ରଖନ୍ତୁ, ସାରସ୍ୱତ ସାକ୍ଷାତକାର। ସାରସ୍ୱତ ସାକ୍ଷାତକାର କହିଲେ କ'ଣ, ଯେ ଆପଣ ଆପଣମାନେ ଜାଣିଥିବେ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରୁଥିବା କୃତି ସାହିତ୍ୟିକ ଗଣ ଯଥା କବି, ଲେଖକ, ନାଟ୍ୟକାର, କଥାକାର, ଉପନ୍ୟାସକାର ସହିତ ଏହି ଧରଣର ସାକ୍ଷାତକାର ନିଆଯାଇଥାଏ। ସାହିତ୍ୟ କ୍ଷେତ୍ରରେ, କେବଳ ସାହିତ୍ୟ କ୍ଷେତ୍ରରେ ଏହି ପ୍ରକାର ସାକ୍ଷାତକାର ନିଆଯାଇଥାଏ। ଏହାଫଳରେ ସେମାନଙ୍କର କୃତି ଓ କୃତିତ୍ୱ ପରବର୍ତ୍ତୀ ଲେଖକମାନଙ୍କ ପ୍ରତି ସେମାନଙ୍କ ଦିଗଦର୍ଶନ ପ୍ରଭୃତି ଲୋକଲୋଚନକୁ ଆସିପାରେ। ଯେତେବେଳେ ଆମେ ସାକ୍ଷାତକାର ନଉଛେ, ସାରସ୍ୱତ ସାକ୍ଷାତକାର ନଉଛେ, ତାର ଫଳ କ'ଣ, ତାର ଫଳ ହେଲା ଯେ ଏହାଦ୍ୱାରା ଯୋଉ ପରବର୍ତ୍ତୀ ପିଢି ଲେଖୁଛନ୍ତି ଲେଖକମାନେ, ସେମାନେ ନୂଆ ଦିଗଦର୍ଶନ ପାଇବେ ଏହାଦ୍ୱାରା ସେଇ ସାକ୍ଷାତକାର ମାଧ୍ୟମରେ। ହ୍ୟାଲୋ ହ୍ୟାଲୋ ଘନଶ୍ୟାମ ସାର୍, ହଁ ହ୍ୟାଲୋ, ମ୍ୟାଡମ୍, ପଏଣ୍ଟ ଗୁଡାକ ଆଉ ଥରେ କହିଦଉନ୍, ଛୁଆମାନେ ରିକ୍ୱେଷ୍ଟ କରିଛନ୍ତି, ଛୁଆମାନେ ରିକ୍ୱେଷ୍ଟ କରିଛନ୍ତି ସାର୍, ସେ ପଏଣ୍ଟ ଗୁଡାକ ଆଉ ଥରେ କହିଦଉନ୍। ହ୍ୟାଲୋ, ହଉ ଠିକ୍ ଅଛି, ହଁ ଠିକ୍ ଅଛି ମ୍ୟାଡମ୍, ଠିକ୍ ଅଛି, ଠିକ୍ ଅଛି, ହଁ ମୁଁ ଗୋଟେ ଗୋଟେ କରି ଆଲୋଚନା କରୁଛି, ଗୋଟେ ପଏଣ୍ଟକୁ ନେଇକି ଆଲୋଚନା କରୁଛି। ପ୍ରଥମେ ବୃତ୍ତିଗତ ସାକ୍ଷାତକାର, ଦ୍ୱିତୀୟ 2 ନମ୍ବର ହେଲା ସାରସ୍ୱତ ସାକ୍ଷାତକାର, 3 ନମ୍ବର ହେଲା ବିଶେଷଜ୍ଞଙ୍କ ସାକ୍ଷାତକାର, 4 ନମ୍ବର ହେଲା ଆକସ୍ମିକ ସାକ୍ଷାତକାର, 5 ନମ୍ବର ହେଲା ଫୋନ ମାଧ୍ୟମରେ ସାକ୍ଷାତକାର, ଏବଂ 6 ନମ୍ବର ହେଲା ସୌଜନ୍ୟମୂଳକ ସାକ୍ଷାତକାର। ଆମେ ଗୋଟେ ଗୋଟେ କରି ଏଇଟା ଯାଉଛେ। ପ୍ରଥମେ ସରିଲା ଆମର ବୃତ୍ତିଗତ ସାକ୍ଷାତକାର। ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ବୃତ୍ତିଗତ ସାକ୍ଷାତକାର ନିହାତି ଭାବରେ ନିତାନ୍ତ ଆବଶ୍ୟକ। ଆମେ ଜାଣି ରଖିବା, ସମସ୍ତଙ୍କୁ ଜାଣିବା ରଖିବା ଉଚିତ ଯେ ବୃତ୍ତିଗତ ସାକ୍ଷାତକାର ର ତାର ମାଧ୍ୟମ କ'ଣ, ତାର କୌଶଳ କ'ଣ, କିପରି ଭାବରେ ଆମେ ତାହାକୁ ଉପଯୋଗ କରିବା, ଏସବୁ ତଥ୍ୟକୁ ଆମେ ଜାଣି ରଖିବା ଉଚିତ। ମୁଁ ଯାହା ଯୋଉ ସବୁ ପଏଣ୍ଟ ଗୁଡାକ କହିଲି, ମାନସିକ ପ୍ରସ୍ତୁତି ଠାରୁ ଆରମ୍ଭ କରି ବିଦାୟ ନେବା ପର୍ଯ୍ୟନ୍ତ, ସାକ୍ଷାତକାର କୋଠରୀରୁ ବିଦାୟ ନେବା ପର୍ଯ୍ୟନ୍ତ ଏସବୁ ଟିପ୍ପଣୀକୁ ଆପଣମାନେ ଭଲ ଭାବରେ ଜାଣି ରଖନ୍ତୁ। ଏବଂ ଦ୍ୱିତୀୟ
ସାକ୍ଷାତକାର ହେଲା, 2 ନମ୍ବର ସାକ୍ଷାତକାର ହେଲା ସାରସ୍ୱତ ସାକ୍ଷାତକାର। ସାରସ୍ୱତ ସାକ୍ଷାତକାର କହିଲେ କ'ଣ, ଯୋଉ ସାହିତ୍ୟ ଦିଗରେ, ସାହିତ୍ୟ କ୍ଷେତ୍ରରେ, ସାହିତ୍ୟ ଜଗତରେ ଯୋଉମାନେ ଲେଖନୀ ଚାଳନା କରନ୍ତି ତାଙ୍କର ସାକ୍ଷାତକାର ନିଆଯାଇଥାଏ। କବି, ଉପନ୍ୟାସିକ, ଗାଳ୍ପିକ, ନାଟ୍ୟକାର, ସମାଲୋଚକ, ଏହାଙ୍କର ସାକ୍ଷାତକାର ନିଆଯାଇଥାଏ କେବଳ। ଏବଂ ଏହାରି ମାଧ୍ୟମରେ କ'ଣ ହୁଏ, ଯୋଉ ପରବର୍ତ୍ତୀ ପିଢ଼ି ଯୋଉ ମାନେ ଲେଖୁଛନ୍ତି ବା ଯୋଉମାନେ ସାହିତ୍ୟ ଉପରେ କିଛି କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ଉତ୍ସାହିତ କରେ ଏଇ ଧରଣର ସାକ୍ଷାତକାର। ଆମେ ଜଣେ ଗାଳ୍ପିକଙ୍କର ସାକ୍ଷାତକାର ନେଉଛେ, ତାଙ୍କର ସେ ଅଭିଜ୍ଞତା ଗୁଡାକ କହିଲେ, ମୁଁ ଏମିତି ଲେଖିଲି, ଏମିତି ପ୍ରକାର ଆରମ୍ଭ ହେଲା ମୋର ଲେଖା, ଏ ସବୁ ଯଦି ସେ ସାକ୍ଷାତକାର ଦେଲେ ଏବଂ ସେହି ସାକ୍ଷାତକାର ଯଦି କୋଉ ସମ୍ବାଦରେ ବା ଟିଭିରେ ସେଟା ପ୍ରସାରିତ ହେଲା, ତାହାରି ମାଧ୍ୟମରେ କ'ଣ ହେଲା ନା, ଯୋଉ ପରବର୍ତ୍ତୀ ପିଢ଼ି ଯୋଉ ଲେଖିବା ପାଇଁ ଯୋଉମାନେ ଆଗ୍ରହୀ ସେମାନେ ତାହା ଦ୍ୱାରା ପ୍ରେରିତ ହେଲେ, ଲେଖିବା ପାଇଁ ପ୍ରେରଣା ଦେଲା ତାଙ୍କୁ, ଏଇଟା ହେଲା ସାରସ୍ୱତ ସାକ୍ଷାତକାର। ଏବଂ ସାହିତ୍ୟ ପ୍ରେମୀମାନଙ୍କୁ ଏହି ଧରଣର ସାକ୍ଷାତକାର ବିଶେଷ ଭାବେ ଆଦୃତ କରିଥାଏ। 3 ନମ୍ବର ହେଲା ବିଶେଷଜ୍ଞଙ୍କ ସାକ୍ଷାତକାର, ବିଶେଷଜ୍ଞ। 3 ନମ୍ବର ହେଲା ବିଶେଷଜ୍ଞଙ୍କ ସାକ୍ଷାତକାର, ତାର ଅର୍ଥ କ'ଣ, ଯେତେବେଳେ ବିଶେଷଜ୍ଞଙ୍କ ସାକ୍ଷାତକାର ଗ୍ରହଣ କରାଯାଏ ପୂର୍ବରୁ ତାଙ୍କ ସହିତ ସମୟ ନିର୍ଦ୍ଧାରିତ କରାଯିବା ଆବଶ୍ୟକ। ସେ ଦେଇଥିବା ସମୟ ଅନୁଯାୟୀ ତାଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ଉପଯୁକ୍ତ ସମ୍ମାନ ଜ୍ଞାପନ କରାଯାଏ, ଏଇଟା ହେଲା ବିଶେଷଜ୍ଞଙ୍କ ସାକ୍ଷାତକାର। ବେଳେବେଳେ କ'ଣ ହୁଏ, ଅନେକ ସମୟରେ ସେହି ବ୍ୟକ୍ତି ବିଶେଷଙ୍କୁ ଉପହାର ସ୍ୱରୂପ କିଛି ଦିଆଯାଇଥାଏ। ଯେତେବେଳେ ସାକ୍ଷାତକାର ନେବାକୁ ଜଣେ ଯିବ, ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଯିବ, କିଛି ନା କିଛି ଗୋଟେ ଛୋଟିଆ ହେଲା ନା କିଛି ଯାହା ବି ହେଲା, ସେ ଗୋଟେ ଉପହାର ସ୍ୱରୂପ ତାଙ୍କ ପାଖକୁ ଭେଟି ଦେବାକୁ ନେବାକୁ ସେ ନେଲେ ଭଲ ଭଲ କଥା, ସେଟା ଯେମିତି ତାଙ୍କୁ ସୁହାଇବ, ସୁହାଇଲା ଭଳିଆ ଜିନିଷ। ଏବଂ ଅତି ଶିଷ୍ଟ ଭାବରେ ନମ୍ରତାର ସହିତ ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରାଯାଏ ବିଶେଷଜ୍ଞଙ୍କ ପାଖରେ ଯୋଉ ସାକ୍ଷାତକାର ନିଆଯାଏ। ଅନେକ ସମୟରେ କ'ଣ ହୁଏ, ବିଶେଷଜ୍ଞଙ୍କ ଇଚ୍ଛା କଲେ ରେକର୍ଡ, ତାଙ୍କ ଅନୁସାରେ ରେକର୍ଡ କୋଉଟା ରେକର୍ଡ ହବ କୋଉଟା ରେକର୍ଡ ହବନି, ତାଙ୍କ ଇଚ୍ଛାରେ ବେଳେ ବେଳେ ସେ ଜିନିଷକୁ କଟାଯାଏ, ସେ ରେକର୍ଡିଂ ଯୋଉ କରାଯାଏ, ଯେହେତୁ ସେ ଜଣେ ବିଶେଷଜ୍ଞ, ସେ ବିଷୟ ଉପରେ ବିଶେଷଜ୍ଞ ମାନେ କ'ଣ, ସେଇ ବିଷୟରେ ଧରନ୍ତୁ ଗୋଟେ ଅର୍ଥନୈତିକ ଦୁରାବସ୍ଥା ଦେଖାଦେଲା ଭାରତ ବର୍ଷରେ ବା ଓଡ଼ିଶାରେ ବା ଆମ ସମାଜରେ, ଗୋଟେ ଅର୍ଥନୈତିକ ଅବସ୍ଥା ଦେଖାଦେଲା, ଆମେ କ'ଣ କରିବା, ବିଶେଷଜ୍ଞ ନା ଅର୍ଥନୈତିକ ବିଶେଷଜ୍ଞ, ଯୋଉ ଅର୍ଥନୀତି ବାବଦରେ ଯାହାଙ୍କର ଅଭିଜ୍ଞତା ଅଛି, ଧାରଣା ଅଛି, ତାଙ୍କର ଆମେ ସାକ୍ଷାତକାର ନେବା ସେଇ ବିଷୟ ଉପରେ, ତ ନିହାତି ରୂପେ ସେ ବିଶେଷଜ୍ଞ ଅଟନ୍ତି, ତାଙ୍କର ପଦମର୍ଯ୍ୟାଦା ମଧ୍ୟ ଅଛି ସମାଜରେ, ତ ଆମେ ତାଙ୍କୁ ସୁହାଇଲା ଭଳିଆ ପ୍ରଶ୍ନ କରିବା ଏବଂ ତାଙ୍କୁ ଯେମିତି ବିରକ୍ତି ଭାବ ନ ଆସେ ସେ ଭଳିଆ ପ୍ରଶ୍ନ କରିବା, ଏହା ହେଲା ବିଶେଷଜ୍ଞଙ୍କ ସାକ୍ଷାତକାର। ଯଦି ପ୍ରଶ୍ନ ନ ବୁଝିପାରିବେ, ଧରନ୍ତୁ ଆପଣ ଗୋଟେ ପ୍ରଶ୍ନ କରିଲେ, ଯଦି ପ୍ରଶ୍ନ ନ ବୁଝିପାରିଲେ ଦରକାର ପଡ଼ିଲେ ଆମେ 2-3 ଥର ମଧ୍ୟ ପଚାରି ପାରିବା, ବିରକ୍ତି ଭାବ ନିଜେ ଯଦି ଚିଡ଼ଚିଡ଼ା ହେଇ ବସିଲେ, ନିଜେ ଯଦି ବିରକ୍ତି ଭାବ ପୋଷଣ କଲେ ତାହେଲେ ଠିକ ହବନି, ଆପଣଙ୍କର ସାକ୍ଷାତକାରଟା ଫଳପ୍ରଦ ହେଇପାରିବ ନାହିଁ। ଆପଣ ଯଦି ବିରକ୍ତି ଭାବ ପୋଷଣ କଲେ ଯିଏ ସାକ୍ଷାତକାର ଦେବ ସେ ମଧ୍ୟ ନିଶ୍ଚିତ ରୂପେ ରାଗିବେ, ନିଶ୍ଚିତ ରୂପେ ସେ ଯୋଉ ପ୍ରଶ୍ନର ଉତ୍ତର ଦେବାର କଥା ଦେଇପାରିବେ ନାହିଁ, ତ କ'ଣ ହେଲା ନା ସେ ଜାଗାରେ ସଠିକ ସାକ୍ଷାତକାରର ରୂପ ପାଇଲା ନାହିଁ। ମୁଁ ଆଗରୁ ବି କହିଲି ଯେ ସାକ୍ଷାତକାର ବାର୍ତ୍ତାଳାପ ଭଳି ହେବା ଦରକାର, ଗୋଟେ କଥକୁ କଥନ ଶୈଳୀରେ ସାକ୍ଷାତକାର ନିଆଯାଏ, ଏଟା ନୁହେଁ କି ଗୋଟେ ଜଣଙ୍କ ପାଖକୁ ଯାଇଥିବ ଆଉ ପ୍ରଶ୍ନ ଏବଂ ଉତ୍ତର କୁଇଜ୍ କମ୍ପିଟିସନ୍ ଭଳିଆ ଆପଣ କହିବେ, ଆପଣଙ୍କର ନାଁ କ'ଣ, ରାମ, ଆପଣଙ୍କର ଘୋଟି ଘର କୋଉଠି, ସମ୍ବଲପୁର, ଏମିତି ଏଇଟା ସାକ୍ଷାତକାର ନୁହେଁ,
ଆପଣ ଯେତେବେଳେ ଯୋଉ ଯାହାଙ୍କ ପାଖରେ ସାକ୍ଷାତକାର ନଉଛନ୍ତି, ଗୋଟେ ସାହିତ୍ୟକାରଙ୍କର ନଉଛନ୍ତି ନା ଜଣେ ବିଶେଷଜ୍ଞଙ୍କର ନଉଛନ୍ତି, ଆମେ କଥୋପକଥନ ଶୈଳୀରେ ବା ଗୋଟେ ଆନ୍ତରିକତା ପରିବେଶ ସେ ଜାଗାରେ ଆମେ ରଖିକି ଆମେ ପ୍ରତ୍ୟେକ ପ୍ରଶ୍ନ ପଚାରିବା। ଏହା ଥିଲା ବିଶେଷଜ୍ଞଙ୍କର ସାକ୍ଷାତକାର। ଚାର ହେଲା ଆକସ୍ମିକ ସାକ୍ଷାତକାର। ଆକସ୍ମିକ ସାକ୍ଷାତକାର କ'ଣ? ଅନେକ ସମୟରେ କ'ଣ ହୁଏ, କେତେକ ଆକସ୍ମିକ ବା ଜରୁରୀ ସମସ୍ୟା ଦେଖାଯାଇଥାଏ। ଏହି ସମୟରେ କେତେଜଣ ବିଶେଷଜ୍ଞଙ୍କ ପରାମର୍ଶ ନିତାନ୍ତ ଆବଶ୍ୟକ ହୋଇଥାଏ। ଆକସ୍ମିକ ସଡନ୍, ଯେମିତି ବନ୍ୟା, ବାତ୍ୟା, ଭୂମିକମ୍ପ, ଦୁର୍ଭିକ୍ଷ ଭଳି ପ୍ରାକୃତିକ ବିପର୍ଯ୍ୟୟ ତଥା ସଡକ ଦୁର୍ଘଟଣା ସମୟରେ ସମାଜରେ ଆମର ଯୋଉ ହଉଛି ଦଙ୍ଗା, ଏସବୁ ଜିନିଷ ଯୋଉ ହଉଛି, ସେଇ ସମୟରେ ଆମେ କ'ଣ କରୁ ଯେ ଆକସ୍ମିକ ସାକ୍ଷାତକାର ନେଇଯାଉ। ଏବଂ ଏହିଭଳି ସମସ୍ୟା ଦେଖାଦେଲେ, ଧରନ୍ତୁ ଗୋଟେ ବନ୍ୟା ହେଲା, ଗୋଟେ ବାତ୍ୟା ହେଲା, ଆମେ କ'ଣ କରିବା, ସାଙ୍ଗେ ସାଙ୍ଗ ସେଇ ବିଷୟ ଉପରେ ଯିଏ ଅଭିଜ୍ଞତା ଥିବ, ଯୋଉ ବିଶେଷଜ୍ଞ, ତାଙ୍କ ଉପରେ ଆମେ ସାକ୍ଷାତକାର ନେବା ଯେ ଏବେ ତାର ସ୍ଥିତି କ'ଣ, ଏବେ କ'ଣ କଲେ ସ୍ଥିତିଟା ମଜବୁତ ହେଇପାରିବ। ଏଟା ହେଲା ଆକସ୍ମିକ ସାକ୍ଷାତକାର। ତେଣୁ ଏହିଭଳି ପରିସ୍ଥିତିରେ ବିଶେଷଜ୍ଞଙ୍କୁ କୌଣସି ପ୍ରକାରର ଅନୁରୋଧ କରି ସେମାନଙ୍କ ସହିତ ସାକ୍ଷାତକାର ଓ ପରାମର୍ଶ ଗ୍ରହଣ କରି ପ୍ରସାରଣ କରାଯାଏ। ଏଟା ହେଲା ଆକସ୍ମିକ ସାକ୍ଷାତକାର। ତାଦ୍ୱାରା କ'ଣ କ'ଣ ହେବ ଯେ ସମାଜରେ ଜନସାଧାରଣଙ୍କ ଦ୍ୱାରା ବିଭ୍ରାନ୍ତ ଉଠୁଥିବା ଯୋଉ ବିଭ୍ରାନ୍ତ, ତାର ଉପଚାର ଘଟିଥାଏ ଏବଂ ଏହାଦ୍ୱାରା ଲୋକମାନେ ବିଶେଷ ଭାବରେ ଉପକୃତ ହୋଇଥାନ୍ତି ଏବଂ ପ୍ରଶାସକ ଉପଯୁକ୍ତ ମାର୍ଗ ଦର୍ଶନ ପ୍ରାପ୍ତ ହୁଅନ୍ତି। ଆମର ବର୍ତ୍ତମାନ ଯୋଉ ଚାଲୁଛି କୋରୋନା, ଯେତେ ଯେତେ ସବୁ ଲକଡାଉନ ହେଲା, ସଟଡାଉନ ହେଲା, ବା ଯୋଉ ନିୟମ କାନୁନ କରାଗଲା ସରକାରଙ୍କ ତରଫରୁ, ସେଟା କ'ଣ ଜଣେ ବ୍ୟକ୍ତି କରିଛି କି? ନାହିଁ। ଏ ଜାଗାରେ ଅନେକ ବିଶେଷଜ୍ଞଙ୍କର ମତାମତ ରହିଛି, ବିଚାର ରହିଛି, ତାଙ୍କର ପରାମର୍ଶ ରହିଛି, ଏହି ବାବଦରେ ଅଭିଜ୍ଞତା ଥିବା ବିଶେଷଜ୍ଞଙ୍କର। ଏହା ହେଲା ଆକସ୍ମିକ ସାକ୍ଷାତକାର। ସାଙ୍ଗେ ସାଙ୍ଗେ ସେ ବିଷୟରେ ଅଭିଜ୍ଞତା ଥିବା ଚାରି ଜଣଙ୍କୁ ଡାକିଦେଲେ ଏବଂ ଆଲୋଚନା ହେଲା। ଆଲୋଚନା ହେଲା ପରେ ଯାହା ବିମର୍ଶ ବାହାରିଲା ତାକୁ ସେମାନେ ଉପଯୋଗ କରିଲେ। ଏହାଦ୍ୱାରା ଲୋକମାନେ ବି ଉପକୃତ ହେଲେ ଏବଂ ପ୍ରଶାସକ ମଧ୍ୟ ଉପକୃତ ହେଲେ। ଏଟା ହେଲା ଆକସ୍ମିକ ସାକ୍ଷାତକାର। ଏବଂ ପରବର୍ତ୍ତୀ ସାକ୍ଷାତକାର ହେଲା ଯେ ଫୋନ୍ ସାକ୍ଷାତକାର। ଫୋନ୍ ସାକ୍ଷାତକାର କ'ଣ? ଫୋନ୍ ସାକ୍ଷାତକାର ହେଲା ଯେତେବେଳେ ସିଧାସଳଖ ଆମେ କୌଣସି ବ୍ୟକ୍ତି ବିଶେଷଙ୍କ ପାଖକୁ ଯାଇପାରୁନା ବା ତାଙ୍କର ସାମ୍ନାସାମ୍ନି ପ୍ରଶ୍ନର ଉତ୍ତର ଆଣିପାରୁନାହିଁ, ତ ଆମେ କ'ଣ କରିବା, ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ତାଙ୍କୁ ସାକ୍ଷାତକାର ନେଇପାରିବା ଫୋନ୍ ମାଧ୍ୟମରେ। ସେଟା କେମିତି କରାଯାଏ ଯେ ଫୋନ୍ କଲା ବେଳକୁ ଆପଣଙ୍କୁ ସେ କେମିତି ଜାଣିବେ, ଫୋନ୍ କରୁଛନ୍ତି ସେ ଆପଣଙ୍କୁ କେମିତି ଜାଣିବେ, ଆପଣ ସମ୍ବାଦଦାତା ନା ଆପଣ ଅନ୍ୟ କେହି? ଫୋନ୍ ତ କରିଦେଲି, ଆପଣଙ୍କୁ ତ ଦେଖିନାହାନ୍ତି, ଚିହ୍ନିନାହାନ୍ତି, ତ ଆପଣଙ୍କୁ କ'ଣ, ଆପଣ ସେ ଜାଗାରେ କ'ଣ କରିବେ, ଆପଣ ଧୀର ସ୍ଥିର ଭାବରେ ପ୍ରକୃତ କଥାକୁ, ନିଜର ଅସଲ ପରିଚୟକୁ ଫୋନ୍ ମାଧ୍ୟମରେ ସୁଚାରୁ ରୂପେ ତାଙ୍କୁ ବୁଝେଇବେ। ପ୍ରଥମେ ନିଜର ପରିଚୟ ଦେବେ, ଭଲ ଭାବରେ ଦେବେ, ଯେମିତି ସେ ଆପଣଙ୍କୁ ଗ୍ରହଣ କରିବେ, ନା ସତରେ ଇଏ ମୋ ଠାରୁ କିଛି ଆଶା କରୁଛନ୍ତି, ଆପଣଙ୍କୁ ସେ ବିଶ୍ୱାସ ଦେବାକୁ ପଡିବ ଫୋନ୍ ସାକ୍ଷାତକାର। ତାପରେ ଯାଇ ଆପଣ ସେଇ ବିଷୟ ଉପରେ ସାକ୍ଷାତକାର ନେଇପାରିବେ। ଏଟା ହେଲା ଫୋନ୍ ସାକ୍ଷାତକାର।
ପରବର୍ତ୍ତୀ ହେଲା ସୌଜନ୍ୟମୂଳକ ସାକ୍ଷାତକାର। ସୌଜନ୍ୟମୂଳକ ସାକ୍ଷାତକାର କ'ଣ? ଆପଣମାନେ ଦେଖିଥିବେ ଆମର ଯୋଉ ସାମାଜିକ ଜୀବନ ଅଛି, ଅନେକ ସମୟରେ ସୌଜନ୍ୟମୂଳକ ସାକ୍ଷାତକାର ନିଆଯାଏ। ପଦସ୍ଥ କେମିତି ନା, ପଦସ୍ଥ କର୍ମଚାରୀ କୌଣସି କର୍ମକ୍ଷେତ୍ରରେ ନୂତନ ଭାବେ ଯୋଗ ଦେଲେ ସେହି ବ୍ୟକ୍ତି ବିଶେଷଙ୍କର ସୌଜନ୍ୟମୂଳକ ସାକ୍ଷାତକାର ନିଆଯାଇ ତାଙ୍କୁ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରାଯାଏ। ବିରାଟ କୋହଲି ତାଙ୍କର ସାକ୍ଷାତକାର ନେବା, ସଚିନ ତେନ୍ଦୁଲକର ତାଙ୍କର ସାକ୍ଷାତକାର ନେବା, ବା ଯେଉଁମାନେ କୌଣସି କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରୁଛନ୍ତି ତାଙ୍କର ସାକ୍ଷାତକାର ନେବା, ସେ କ୍ରୀଡ଼ାରେ ହଉ ବା ସିନେମା ଜଗତରେ ହଉ ବା ଅନ୍ୟ କୌଣସି କ୍ଷେତ୍ରରେ ହଉ ତାଙ୍କର ସାକ୍ଷାତକାର ନେବା, ଏହା ହେଉଛି ସୌଜନ୍ୟମୂଳକ ସାକ୍ଷାତକାର। ଏବଂ କେତେକ କ୍ଷେତ୍ରରେ ରାଜ୍ୟ, ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ବିଭିନ୍ନ ପ୍ରତିଭାବନ୍ତ ବ୍ୟକ୍ତିମାନଙ୍କୁ କେବଳ ଉତ୍ସାହିତ କରିବା ପାଇଁ କରାଯାଉଥିବା ସାକ୍ଷାତକାର, ଅନେକ ବର୍ଷ ବିଦେଶ ରହଣି ପରେ ବିଦେଶ ଫେରନ୍ତା ବ୍ୟକ୍ତି ବିଶେଷଙ୍କୁ ଭେଟିବା, ନିଜର ବନ୍ଧୁ ବା ସମ୍ପର୍କୀୟମାନଙ୍କୁ ଦୀର୍ଘ ବ୍ୟବଧାନ ପରେ ଦେଖା ପ୍ରଭୃତି ହେଉଛି ସୌଜନ୍ୟମୂଳକ ସାକ୍ଷାତକାର। ଜଣେ ଆମେରିକାରୁ ଫେରିଛି, ଆମେ ତାର ସାକ୍ଷାତକାର ନେଲେ, ସେ ତାର ଅନୁଭୂତି କହିବ, ସେଇ ବିଦେଶର ଅନୁଭୂତି କହିବ, ସେଟା ହେଲା ସୌଜନ୍ୟମୂଳକ ସାକ୍ଷାତକାର। ଏହାଦ୍ୱାରା କଣ ହବ ଯେ ଲୋକେ ଯେତେବେଳେ ପଢିବେ ବା ଟିଭିରେ ଦେଖିବେ ସେଇ ଜାଗାର ଅନୁଭୂତି ପାଇବେ। ବିରାଟ କୋହଲିକୁ, ଜଣେ କ୍ରୀଡ଼ାବିତକୁ ଯଦି ସାକ୍ଷାତକାର ନିଆଯାଏ ସେ କଣ କରିବ ନା, ତାର ଅଭିଜ୍ଞତା କହିବ, ତା ଦ୍ୱାରା କଣ ହେଲା ସମସ୍ତେ ଜାଣିବେ ଏ ଖେଳ ଦ୍ୱାରା ବା ଏ ମାଧ୍ୟମରେ ବା ଏହାଦ୍ୱାରା କଣ ହଉଛି କଣ ହୁଏ, ଏସବୁ ସୌଜନ୍ୟମୂଳକ ସାକ୍ଷାତକାର। ଏବଂ ପରବର୍ତ୍ତୀ ପିଢି ପାଇଁ ଏହା ଉତ୍ସାହିତ ପ୍ରଦାନ କରେ, ଉତ୍ସାହ ଦିଏ, ଏହା ହେଲା ସୌଜନ୍ୟମୂଳକ ସାକ୍ଷାତକାର। ଏଟା ତ ଗଲା ସାକ୍ଷାତକାର କଥାବସ୍ତୁ ଆମେ ବିଚାର କଲେ। ତାପରେ ଆସିବା ସ୍ୱଗତ କଥନ। ସ୍ୱଗତ କଥନ କଣ? ଆପଣ ଲେଖନ୍ତୁ ସ୍ୱଗତ କଥନ। ସ୍ୱଗତ କଥନ କହିଲେ କଣ? ସ୍ୱଗତ, ସ୍ୱ ମାନେ ନିଜେ ନିଜେ। ଏଠାରେ ଯଦି ଆମେ ଯଦି ଗୋଟେ ଆବିଧାନିକ ଅର୍ଥ ଦେବା ଇଂରାଜୀରେ ତାହାକୁ କଣ କୁହାଯାଏ? ମୋନୋଲଗ, ମୋନୋଲଗ କୁହାଯାଏ ଇଂରାଜୀରେ। ଏବଂ ଗୋଟେ ସଂସ୍କୃତ ନାଟକରେ ଏହାକୁ କୁହାଯାଏ ଆତ୍ମଗତ ସଂଳାପ। ତାର ଅର୍ଥ ହେଲା ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ଆତ୍ମା ଯୁଗ ଗତ, ଆତ୍ମଗତ ନିଜେ ନିଜେ, ତାହା କେମିତି କରାଯାଏ? ଆପଣମାନେ ଦେଖିଥିବେ ନାଟକ, ଗୋଟେ ହେଲା ଆମର ସାହିତ୍ୟ ଜଗତରେ ଗୋଟେ ହେଲା ଦୃଶ୍ୟ କାବ୍ୟ ଏବଂ ଆଉ ଗୋଟେ ହେଲା ଶ୍ରାବ୍ୟ କାବ୍ୟ। ଯଦି ସ୍ୱଗତ କଥନର କଥା ଜାଗାରେ ଆମେ କହିବା, ତାହେଲେ ସ୍ୱଗତ କଥନ ହେଉଛି କଣ? ଦୃଶ୍ୟ କାବ୍ୟ। ଆପଣମାନେ ଫିଲ୍ମ ବା ନାଟକ ବା ଯାତ୍ରା ଦେଖିଯାଇଥିବେ, ସେ ଜାଗାରେ କଣ ହୁଏ? ଦୁଇ ଜଣ ଛିଡ଼ା ହେଇଥିବେ ଷ୍ଟେଜରେ, ଦୁଇ ଜଣ ଛିଡ଼ା ହେଇଥିବେ। ଉଦାହରଣ ସ୍ୱରୂପ ମୁଁ ଗୋଟେ ଉଦାହରଣ ଦେବି, ଆପଣମାନେ ବୁଝିପାରିବେ। ଗୋଟେ ଉଦାହରଣ ଦେଲେ ସ୍ୱଗତ କଥନ କଣ, ଗୋଟେ ଘରେ ଗୋଟେ ମାଲିକ ଏବଂ ଗୋଟେ ଚାକର ଷ୍ଟେଜରେ, ଆପଣମାନେ ଦେଖୁଛନ୍ତି ନାଟକ, ଷ୍ଟେଜରେ ଜଣେ ଅଛନ୍ତି ଚାକର ଆଉ ଜଣେ ଅଛନ୍ତି ମାଲିକ, ସେଇ ଘରର ମାଲିକ। ତ ମାଲିକ କଣ କରୁଛି, ଚାକରକୁ ଧମକ ଦଉଛନ୍ତି, ତତେ ଚାକିରିରୁ ବାହାର କରିଦେବି, ତୁ କାମ କରି ଜାଣୁନୁ, ତୁ ଠକୁଛୁ, ନାନା ପ୍ରକାର ଘର ମାଲିକ ଚାକରକୁ ଗାଳି କରୁଛି ବା ଶୋଧୁଛି। ସେହି ସମୟରେ କଣ ହବ, ଚାକର ଜଣକ ଉତ୍ତର ଦେଇପାରିବ ନାହିଁ, ମାଲିକର ଗାଳିର ଉତ୍ତର ଦେ ସେ ସାମ୍ନାସାମ୍ନି କରିବ ପାରିବ ନାହିଁ, କାରଣ ସେ ତାର ଯୋଉ ସ୍ତରଟା ସେ ଜାଣିଛି, ସେ ଚାକର ସେ କହିପାରିବ ନାହିଁ, ଯୁକ୍ତି ତର୍କ କରିପାରିବ ନାହିଁ। ସେ ଜାଗାରେ ସେ କଣ କରିବ, ନିଜେ ନିଜେ ଭାବିବ
ନିଜେ ନିଜେ ମନ ଭିତରେ ସେ ଗାଲି କରିବ ତାକୁ, ତୁ କଣ ମତେ ଏମିତି କଥା କହୁଛୁ, ମୁଁ ଚାକର ବୋଲି ସବୁ ଶୁଣୁଛି ଏମିତି, ନିଜେ ନିଜେ ଆପେ ଆପେ କହିବ, ସେଟା ହେଲା ସ୍ଵଗତନ, ନିଜେ ନିଜକୁ କହୁଛି ସେ। ତାର ଉଦାହରଣ ହେଲା ଏଇଟା, ସ୍ଵଗତନ କଥା କହିବାର ମାନେ ହେଲା ନିଜକୁ ନିଜେ କହିବା, ନିଜ ଆତ୍ମାକୁ କହିବା, ଏଟା ହେଲା ସ୍ଵଗତ କଥନ। ଆଉ ପ୍ରାୟତଃ ସ୍ଵଗତ କଥନ ଆମେ ନାଟକରେ ତାର ଉଦାହରଣ ଦେଖିପାରିବି, ଦେଖିବାକୁ ପାଇବା। ଆପଣ ମାନେ ସମସ୍ତେ ନିଜର ଜୀବନରେ ମଧ୍ୟ ଏଇଟା ସବୁ ଉପଯୋଗ କରନ୍ତି ସମସ୍ତେ, ମୁଁ ଆପଣ ମାନେ ସାରା ସମାଜ ଯାହା ଯାହା ଯେତେ ଲୋକ ଅଛନ୍ତି, ସବୁ ଶ୍ରେଣୀର ଲୋକ ଏହା କରନ୍ତି। ତାର ଗୋଟେ ମୁଁ ଦିଗ କହୁଛି ସ୍ଵଗତ କଥନର, ଯେ କହିବା ଲୋକ ଛଡା ଅନ୍ୟ କାହାକୁ ଯେଉଁ କଥା ଶୁଣାଯାଏ ନାହିଁ, ମନେ ମନେ କହିବା, ଆପେ ଆପେ କହିବା। ଯେପରି ମୁଁ ଉଦାହରଣ ଯୋଉ ଦେଲି, ରଙ୍ଗମଞ୍ଚରେ ଅଭିନେତା ଯାହାଙ୍କ ସହିତ କଥାବାର୍ତ୍ତା କରୁଥାନ୍ତି ତାଙ୍କୁ ନ ଶୁଣାଯାଇ ମନର ଭାବକୁ ଖାଲି ଶ୍ରୋତାମାନେ ଜାଣିପାରିବେ, ଆପଣମାନେ ଜାଣିପାରିବେ, ସେ ଯେତେବେଳେ ଚାକର ଜଣକ ଗାଲି କରୁଛି ତାର ମାଲିକକୁ ମନ ଭିତରେ, ସେଟା ଦର୍ଶକ ହିଁ ଜାଣିପାରିବ, ସେ ଫ୍ଲାସବ୍ୟାକ୍ ହୁଏ, ସେଟା ସେ କେମିତି ମାଲିକକୁ ପରବର୍ତ୍ତୀ ସମୟରେ ବାଡ଼ଉଛି ଶୋଧୁଛି, ସେଟା ଆପଣମାନେ ଜାଣିପାରିବେ, ମାଲିକ ଜାଣିପାରିବେ ନାହିଁ। ସେଟା ହେଲା ସ୍ଵଗତ କଥନ, ଆପେ ଆପେ ଯୋଉଟା କହିବ ନିଜ ଭିତରେ ଯୋଉ ପ୍ରକାର ଭାବନା ଆସିବ, ସେଟା କେମିତି ଆସେ, ଯେ ବ୍ୟକ୍ତି ଭିତରେ ଅବରୋଧ, ଅସନ୍ତୋଷ, ଅବଶୋଷ, ଆଗ୍ରହ, ଦୁଃଖ ଯନ୍ତ୍ରଣା, ଅତ୍ୟଧିକ ଆନନ୍ଦ, ପ୍ରତିଶୋଧ ପରାୟଣ ପ୍ରଭୃତି ବ୍ୟକ୍ତିର ମନକୁ ବାରମ୍ବାର ଉଚ୍ଛନ୍ନ କରେ। ଏଇ ଯୋଉ ଭାବନା ଗୁଡାକ ଆସେ ଯେତେବେଳେ ମଣିଷର, ସେ କଣ କରେ, ବେଳେ ବେଳେ କହିପାରେ ନା, ସମ୍ମୁଖରେ ପ୍ରକାଶ କରିପାରେ ନା, ତ ସେ କଣ କରେ, ମନ ଭିତରେ ଉତ୍ସାହିତ ହୁଏ, ଆପେ ଆପେ ଉତ୍ସାହିତ ହୁଏ, ଆପେ ଆପେ ସେ ଖୁସି ଅନୁଭବ କରେ, ତ ସେଇ ଜାଗାରେ ସେଟା ସ୍ଵଗତ କଥନ ହୁଏ। ମୁଁ ଯୋଉ ଯୋଉ ଉଦାହରଣ ଦେଲି ଆପଣଙ୍କୁ, ଏବଂ ଆଉ ଗୋଟେ ଏହାର ଅନ୍ୟ ଦିଗ ହେଲା, ସ୍ଵଗତ କଥନର ଅନ୍ୟ ଦିଗ ହେଲା, ମୁଁ ଆଉ ଗୋଟେ ଉଦାହରଣ ଆପଣମାନଙ୍କୁ ଦେବି, ଯେ ଗୋଟେ ହେଲା ଚାକର ଆଉ ଗୋଟେ ମାଲିକର କଥା ହେଲା, ଆଉ ଗୋଟେ କଣ ହେଲା, ଆଉ ଗୋଟେ କଣ ହେଲା, ସଂଳାପ ଭଙ୍ଗୀ ଦାମ। ସଂଳାପ ଭଙ୍ଗୀ ମାନେ କଣ, ସେ ତ ଭାବିଲା, ସ୍ଵଗତ କଥନ ମାନେ ଭାବିଲା, କିନ୍ତୁ ସଂଳାପ ଭଙ୍ଗୀ ମାନେ କଣ, ସଂଳାପ ଭଙ୍ଗୀ ମାନେ କଣ ହଉଛି, ଧରନ୍ତୁ ଦି ଜଣ ସ୍ଵାମୀ ସ୍ତ୍ରୀ କଥା କଟାକଟି ହେଲେ, ହେଲା, ତ ସ୍ତ୍ରୀ ସେ ଜାଗାରେ ସ୍ଵାମୀକୁ ସିଧାସଳଖ କହନ୍ତି ନାହିଁ, ସେ ସମୟରେ ସେ କଣ କହନ୍ତି, ଧରନ୍ତୁ ଗୋଟେ ଉଦାହରଣ ଦେଲି, ଯେ ଗୋଟେ ସିନେମା ଦେଖିଯିବାର ଥିଲା ତାଙ୍କର ଉଭୟଙ୍କର, ସ୍ଵାମୀ ସ୍ତ୍ରୀଙ୍କର, କିନ୍ତୁ କିଛି କାରଣରୁ ସେଟା କ୍ୟାନସେଲ ହେଇଗଲା, ହେଲା ନାହିଁ, ତ ସେଇ ସମୟରେ ସ୍ତ୍ରୀ ଜଣକ କଣ କରିବେ, ସିଧାସଳଖ ସ୍ଵାମୀକୁ ନ କହି ସେ କଣ କହିବେ, ଆପେ ଆପେ ବଖାଣିବେ କଥାକୁ, ମୁଁ କଣ ଯାଇପାରିବି ନାହିଁ, ମୁଁ କଣ ମୋର ଯିବାର କଣ ସାମର୍ଥ୍ୟ ନାହିଁ, ଏଇଟା ଆପେ ଆପେ ସେ କହିବେ, ସେଟା ହେଲା ସଂଳାପ ଭଙ୍ଗୀ, ସେ ଇଣ୍ଡାଇରେକ୍ଟଲି କହୁଛନ୍ତି, ସିଧାସଳଖ କହୁନାହାନ୍ତି, ସେଟା ହେଲା ସେଟା କହୁଛନ୍ତି ଏବଂ ସେ ଅନୁଭବ କରୁଛନ୍ତି, ତାଙ୍କର ସ୍ଵାମୀ ଅନୁଭବ କରୁଛନ୍ତି, କିନ୍ତୁ ସ୍ତ୍ରୀ ଜଣକ ସିଧାସଳଖ କହୁନାହାନ୍ତି, ସେ ଘରେ ଯାଇକିରି ଝାଡୁ କରୁଥିବେ ଓ ସେ କଥା କହୁଥିବେ, ଆପେ ଆପେ କହୁଥିବେ, ଏଟା ହେଲା ସଂଳାପ ଭଙ୍ଗୀ। ତ ଆପଣମାନେ ସ୍ଵଗତ କଥନ ଜାଣିଲେ, ସଂଳାପ ଭଙ୍ଗୀ ମଧ୍ୟ ଜାଣିଲେ, ଏଟା ହେଲା ସ୍ଵଗତ କଥନ। ସ୍ଵଗତ କଥନର ମୁଁ ଆଉ ଗୋଟେ ଉଦାହରଣ ଦେବି ଆପଣମାନଙ୍କୁ, ଗୋଟେ ହେଲା ଚାକର ଗୋଟେ ମାଲିକର କଥା ଗଲା, ଆଉ ଗୋଟେ ଉଦାହରଣ ଦଉଛି, ଯେ ଯେତେବେଳେ ଆମେ ମନ୍ଦିରକୁ ଯାଉଛୁ, କୌଣସି ମନ୍ଦିର ଦେବାଦେବୀ ମନ୍ଦିରକୁ କୌଣସି ପୀଠକୁ ଯାଉଛୁ, ସେ ଜାଗାରେ ଆମେ କଣ କରୁଛୁ, ଆମେ ଭଗବାନଙ୍କ ସାଙ୍ଗରେ କଥା ହଉଛୁ, ସେ ଆପଣଙ୍କ କଥା ଶୁଣନ୍ତୁ ବା ନ ଶୁଣନ୍ତୁ ଆପଣ ସବୁ କଥା କହୁଛନ୍ତି ତାଙ୍କୁ, ସେଟା ହେଲା ସ୍ଵଗତ, ସେଟା ଗୋଟେ ଧରଣର ସ୍ଵଗତ କଥନ, ଆପଣ ଆପଣଙ୍କର ମନ ଭିତରେ ସେଟା କହୁଛନ୍ତି, ସେ ଶୁଣନ୍ତୁ ବା ନ ଶୁଣନ୍ତୁ, ଏଇଟା ହେଲା ଗୋଟେ ପ୍ରକାର ସ୍ଵଗତ କଥନ। ଆଉ ଗୋଟେ କଥା କଣ, ଆଉ ଗୋଟେ ପ୍ରକାର ହେଲା, ଯେ ଯୋଉ ନିଶାସକ୍ତ ବ୍ୟକ୍ତି ଅଛନ୍ତି ସମାଜରେ, ସେମାନେ କଣ କରନ୍ତି, ଯେତେବେଳେ ନିଶାସକ୍ତ ଅବସ୍ଥାରେ ଧାରଣ କରନ୍ତି, ସେ ସମୟରେ ତାଙ୍କର ଅନେକ ଗୁଡ଼ିଏ କଥା ଆସେ,
ଏଇଟା ହେଲା ସଂଳାପ ଭଙ୍ଗୀର ଉଦାହରଣ। ମୁଁ ଦ୍ୱାରା ଯୋଉ କହିଲି ନିଶାସକ୍ତ ଲୋକଙ୍କର କଥା ଯୋଉ କହିଲି ସେ ହେଲା ସଂଳାପ ଭଙ୍ଗୀ। ସେ ବି ବିଳେ ବିଳେ ହୁଏ ଆପେ ଆପେ, ତୁ କିଏ ତୋତେ ଚାକିରିରୁ ବାହାର କରିଦେବି, ଯାବତୀୟ କଥା କହେ, ଏଟା ହେଲା ଗୋଟେ ନିଶାସକ୍ତ ବ୍ୟକ୍ତିର ସଂଳାପ ଭଙ୍ଗୀ। ଆପଣମାନେ ସଂଳାପ ଭଙ୍ଗୀର ଉଦାହରଣ ଦେଖିଲେ ଏବଂ ସ୍ୱଗତ କଥନ କ'ଣ ଏବଂ ସ୍ୱଗତ କଥନର ଉଦାହରଣ ଦେଖିଲେ। ବର୍ତ୍ତମାନ ଆମେ ଯିବା ବକ୍ତୃତା ଏବଂ ଦଳଗତ ଆଲୋଚନା। ବକ୍ତୃତା କ'ଣ? ବକ୍ତୃତା ହେଲା ଯେ କୌଣସି ବିଷୟ ଉପରେ, ଆପଣଙ୍କୁ ଉଦାହରଣ ଦେବି ମୁଁ ଯେ କୌଣସି ବିଷୟ ଉପରେ ଆମେ ଅନ୍ୟମାନଙ୍କ ପାଖରେ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥାପନା କରିବା ବକ୍ତୃତା ମାଧ୍ୟମରେ ସେ ବିଷୟ ଉପରେ। ଏବଂ ସେଟା କେତେ ପ୍ରକାର ନା, ସେଟା ଆମେ ମୁଖ୍ୟତଃ ତିନି ପ୍ରକାର ଗ୍ରହଣ କରିବା। ସେଟା କ'ଣ? ଆମେ ଯେତେ ଆପଣମାନେ ବି ଜାଣିଥିବେ କଲେଜରେ ସ୍କୁଲରେ ଆପଣମାନେ ବି ଦେଇଥିବେ ବିଭିନ୍ନ ପ୍ରକାର ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବେ, ସେ ଭିତରୁ ଥାଏ ଗୋଟେ ଦିବସ ଭିତ୍ତିକ ବକ୍ତୃତା, ଯୋଉଟା ଆମେ ବିଭିନ୍ନ ଦିବସ ଯୋଉ ପାଳନ କରୁ, ଶିଶୁ ଦିବସ ହେଲା, ଗୁରୁ ଦିବସ ହେଲା, ଜାତିସଂଘ ଦିବସ ହେଲା, ସ୍ୱାଧୀନତା ଦିବସ ହେଲା, ସାଧାରଣତନ୍ତ୍ର ଦିବସ ହେଲା, ଶ୍ରମିକ ଦିବସ ହେଲା, ବିଭିନ୍ନ ଦିବସ ଉପଲକ୍ଷେ ଆମେ ଆମେ ଆମର ବକ୍ତୃତା ଆମେ ରଖିଥାଉ। ଦ୍ୱିତୀୟ ହେଲା ଯେ ଜୟନ୍ତୀ ଅବସରରେ, ବିଭିନ୍ନ ଜୟନ୍ତୀ, ବିଭିନ୍ନ ଯୋଉ ବ୍ୟକ୍ତି ବିଶେଷ ଥାନ୍ତି ତାଙ୍କ ଜୟନ୍ତୀ ଅବସରରେ ଆମେ କ'ଣ କରୁ, ଆମର ବକ୍ତୃତା ଦେଇଥାଉ। ସେ ଜୟନ୍ତୀ ଯାହା ବି ହଉ, ସଭା କବି ଜୟନ୍ତୀ ହେଲା, ଫକୀରମୋହନଙ୍କ ଜୟନ୍ତୀ ହେଲା, ଗାନ୍ଧୀ ଜୟନ୍ତୀ ହେଲା, ନେହେରୁ ଜୟନ୍ତୀ ହେଲା, ଗୋପବନ୍ଧୁ ଜୟନ୍ତୀ ହେଲା, ବିଭିନ୍ନ ପ୍ରକାର ଜୟନ୍ତୀ ବ୍ୟକ୍ତି ବିଶେଷଙ୍କର, ତ ଏଟା ହେଲା ଜୟନ୍ତୀ ଉପଲକ୍ଷେ। ଆଉ ଗୋଟେ ବକ୍ତୃତାର ଆଉ ଗୋଟେ ଅଂଶ ହେଲା ଯେ କୌଣସି ପ୍ରସଙ୍ଗ ଉପରେ, ଯେପରି ଗୋଟେ ପ୍ରସଙ୍ଗ ଅଛି ପରିବେଶ ପ୍ରଦୂଷଣ, ଜନସଂଖ୍ୟା ବୃଦ୍ଧି, ନାରୀ ସ୍ୱାଧୀନତା, ବିଭିନ୍ନ ପ୍ରକାର ପ୍ରସଙ୍ଗ ଗୋଟେ ଗୋଟେ ଆସେ, ତ ଆମେ ତିନି ଭାଗରେ ବିଭକ୍ତ କଲେ ବକ୍ତୃତା, ଗୋଟେ ଦିବସ, ଗୋଟେ ଜୟନ୍ତୀ, ଆଉ ଗୋଟେ ପ୍ରସଙ୍ଗ ବା ବିଷୟ ଉପରେ, କୌଣସି ନା କୌଣସି ବିଷୟ ଉପରେ ଆଲୋଚନା ହୋଇଥାଏ। ଏଇଟା ହଉଛି ବକ୍ତୃତାର ତିନୋଟି ଦିଗ, ତିନୋଟି ମାଧ୍ୟମ। ଆପଣମାନେ ଯଦି ବିଭିନ୍ନ ପ୍ରକାର ଉଦାହରଣ ମଧ୍ୟ ଅଛି ଆପଣମାନଙ୍କୁ, ମୁଁ ଆପଣମାନେ ତ ଜାଣିଛନ୍ତି ସ୍କୁଲରେ କଲେଜରେ ଦେଖିଥିବେ ବକ୍ତୃତା ଗୁଡାକ କିପରି ନିଆଯାଏ, କ'ଣ କରାଯାଏ, ତା ନିୟମ କାନୁନ କ'ଣ, ତଥାପି ମୁଁ ଟିକେ କହିଦଉଛି ଯେ ଦେଲେ ଆମେ ବକ୍ତୃତା ଦଉଛେ ସେଇ ସମୟରେ ଏମିତି ବକ୍ତୃତା ଦେବା ଯେ ଅନ୍ୟମାନେ ବୁଝିପାରିବା ଭଳି ଭାଷଣ ହେବା ଉଚିତ, ଅନ୍ୟମାନେ ବୁଝିପାରୁଥିବାର କଥା, ଅତି ସରଳ ଭାବରେ କହିବାର କଥା। ବକ୍ତୃତାର ମାଧ୍ୟମ ପ୍ରଥମ ମାଧ୍ୟମ ହେଲା ସରଳ ଭାବରେ ଆମେ ବ୍ୟାଖ୍ୟା କରିବା ବିଷୟକୁ। ଦୁଇ ନମ୍ବର ହେଲା କ'ଣ, ସମୟର ସୀମିତତା ଅନୁସାରେ ଭାଷଣକୁ ପ୍ରସ୍ତୁତ କରିବା, ଅନର୍ଗଳ ନ କହି ଯେତେ ପରିମାଣରେ କହିବାର କଥା, ଯେତେ ସମୟ ମଧ୍ୟରେ କହିବାର କଥା ଆମେ ସେହି ବିଷୟକୁ ଆମେ ଉପସ୍ଥାପନା କରିବା, ଅତି ମାର୍ମିକ ଭାବରେ, ଅତି ସଂକ୍ଷେପରେ କହିବା, କିନ୍ତୁ ସେ ସଂକ୍ଷେପରେ ମଧ୍ୟ ଅତି ଚମତ୍କାରିତା ଥିବା କଥା ଭାଷଣରେ। ତିନି ନମ୍ବର ହେଲା ଯେ ବକ୍ତୃତା ପାଇଁ ସୁନ୍ଦର କଣ୍ଠସ୍ୱର ବା ଆଳଙ୍କାରିକା ଶବ୍ଦାବଳୀର ପ୍ରୟୋଗ ଜରୁରୀ ନୁହେଁ। ଆମେ ଯେତେବେଳେ ବକ୍ତୃତା ଦଉଛୁ ଅତ୍ୟନ୍ତ ଆମେ ସାହିତ୍ୟିକ ଭାଷାରେ କହିବା ବି ଠିକ୍ ନୁହେଁ, କି ଅତ୍ୟନ୍ତ ଇଂଲିଶ ୱାର୍ଡ ହେଲା ନା ସାଂସ୍କ୍ରିଟ ୱାର୍ଡ ହେଲା କେତେ ମାତ୍ରାରେ ଦେବା ଜରୁରୀ, କିନ୍ତୁ ଅତ୍ୟଧିକ ହେଲେ ସେ ବକ୍ତୃତାର ସଠିକ ରୂପରେ ପରିପ୍ରକାଶ ହୁଏ ନାହିଁ ବା ଯେଉଁମାନେ ଶୁଣୁଥିବେ ତାଙ୍କ ପାଖରେ ହୃଦବୋଧ ହେଇପାରେ ନାହିଁ। ଅନ୍ୟତାର ଦିଗ ହେଲା ଯେ ଯେତେ ଅଧିକ କହିବେ ସେତେ ଅଧିକ ଭଲ କରିପାରେ, ତେଣୁ ବାରମ୍ବାର ଆଗରୁ ଅଭ୍ୟାସ କରିବା ଦରକାର। ଯେତେବେଳେ ଆମେ ଗୋଟେ ବକ୍ତୃତା ଦଉଛୁ ଆମେ ସମୟକୁ ମାପିବା ନା ସମୟଟା ଏତେ ଅଛି, ଆମେ ସେଇ ହିସାବରେ ଆମର ମାନସିକ ପ୍ରସ୍ତୁତି କରିକି ବକ୍ତୃତା ଦେବାର ଅଛି ଯେ ମୋତେ ଏତେ ସମୟ ଭିତରେ ଏଇ ସବୁ ଗୁଡାକ କହିବାର ଅଛି। ବକ୍ତୃତା ବକ୍ତୃତାର ମୂଳ ଆଭିମୁଖ୍ୟ ହେଉଛି ଉପସ୍ଥିତ ଶ୍ରୋତା ମଣ୍ଡଳୀକୁ ଶବ୍ଦରେ ବାନ୍ଧି ରଖିବା, ତେଣୁ କହିବା ବେଳେ ଶ୍ରୋତାମାନଙ୍କ ମନରେ ଯେଭଳି ଛବିଟିଏ ଦୃଶ୍ୟମାନ ହେବ ସେହିଭଳି କହିବା ଜରୁରୀ। ଠିକ ସେହିପରି କହିଲା ବେଳେ କ'ଣ କରିବା ଯେ ଅଙ୍ଗଭଙ୍ଗୀ ପ୍ରଦର୍ଶନ ସହ ଆବଶ୍ୟକ ଅନୁସାରେ ଉଦାହରଣ ଦେଇ ଭାଷଣକୁ ଆକର୍ଷଣୀୟ କରିବା ଆବଶ୍ୟକ।
ମନେ ରଖନ୍ତୁ, ଆପଣମାନେ ମନେ ରଖି ରଖନ୍ତୁ ଯେ ଯାହା କହୁଛନ୍ତି ତାହା ପ୍ରାଞ୍ଜଳ, କୌତୁହଳପୂର୍ଣ୍ଣ ଓ ଆକର୍ଷଣୀୟ ହେବା ନିତାନ୍ତ ଆବଶ୍ୟକ। ଏବଂ ବିଷୟବସ୍ତୁର ବାସ୍ତବ ଅର୍ଥ ବୁଝି ତା ଉପରେ ବକ୍ତବ୍ୟ ଦେବା ଦରକାର। ଆପଣ ଯଦି ଗୋଟେ ବିଷୟ ଉପରେ କହୁଛନ୍ତି, ଗଙ୍ଗାଧର ଉପରେ କହୁଛନ୍ତି, ଆମେ ଗଙ୍ଗାଧର ଉପରେ ନ କହି ମଧୁସୂଦନ ଉପରେ କହିବେ, ତ ସେ ତାର ମର୍ଯ୍ୟାଦା ଆସେ ନାହିଁ ସେ ଜାଗାରେ। ଆପଣ ଯୋଉ ବିଷୟରେ କହିବାର କଥା ସେଇ ବିଷୟରେ ହିଁ କହିବେ, ସଂକ୍ଷିପ୍ତ ସମୟ ଅନୁସାରେ କହିବେ ଏବଂ ଭାଷଣକୁ ପ୍ରାଞ୍ଜଳ ରୂପ ଦେବେ। ଏବଂ ବକ୍ତୃତା ଦେବା ବେଳେ ବକ୍ତାର ଲକ୍ଷ୍ୟ ରଖିବା ଉଚିତ କେମିତି ଭାଷଣଟି ଶ୍ରୋତାମାନଙ୍କ ଉପରେ ପ୍ରଭାବ ବିସ୍ତାର କରିପାରିବ। ଖାଲି ଆପେ ଆପେ କହିଦେଲେ ହବନି, ଆପଣଙ୍କର ଭାଷଣକୁ ଆପଣଙ୍କର ଯୋଉ ବକ୍ତୃତା ଦେଉଛନ୍ତି ସେଟା କେତେ ପରିମାଣରେ ଶ୍ରୋତା ବା ଯୋଉ ଆପଣଙ୍କ ସାମ୍ନାରେ ଥିବେ ସେମାନେ କେତେ ଦୂର ସେମାନେ ଗ୍ରହଣ କରୁଛନ୍ତି ଆପଣଙ୍କର କଥାକୁ, ଉତ୍ସାହିତ ଅଛନ୍ତି କି ନାହିଁ, ସେ ବିଷୟ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। ତେଣୁ ଶ୍ରୋତାମାନଙ୍କୁ ପସନ୍ଦ ହେବା ଭଳି ଛୋଟ ଛୋଟ ବାକ୍ୟ ଏବଂ ସାହିତ୍ୟ ବା ସାଧୁ ଭାଷା ବଦଳରେ କଥିତ ବା ଆଞ୍ଚଳିକ ଭାଷାର ବହୁଳ ବ୍ୟବହାର କରିବା ଉଚିତ। ନିଜର ଭାଷା, ଆଞ୍ଚଳିକ ଭାଷା ଅତି ସଂକ୍ଷିପ୍ତରେ, ଆପଣ ଗୋଟେ ଗାଁକୁ ଯିବେ, କୋରୋନା ଯୋଉ ହଉଛି କୋରୋନା ବାବଦରେ ଆପଣ ଯଦି କିଛି କହିବାକୁ ଯିବେ, ଆପଣ ସେ ଜାଗାରେ ଯଦି ଇଂଲିଶ, ହିନ୍ଦୀ, ସାଂସ୍କୃତ ଯଦି କହିବେ ଲୋକେ ବୁଝିପାରିବେ ନାହିଁ, ବିଲକୁଲ ନାହିଁ। ତ ଆପଣ କଣ କରିବେ, ତାଙ୍କୁ ସେ ଜାଗାରେ ଆଞ୍ଚଳିକ ଯୋଉ ଭାଷା ଅଛି ତାଙ୍କର ସେହି ଭାଷାକୁ ନେଇକି ଆପଣଙ୍କୁ ତାଙ୍କୁ କହିବାର ଅଛି। ଏଇସବୁ ଦିଗ ପ୍ରତି ଆମେ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ ବକୃତାରେ। ଏବଂ ଆମେ ଯେତେ ସବୁ ଦେଖିଲେ, ସାକ୍ଷାତକାର ଦେଖିଲେ, ସ୍ୱଗତ କଥନ ଦେଖିଲେ, ବକୃତା ଦେଖିଲେ, ସବୁଥିରେ କଣ ଅଛି, କହିବାର ଶୈଳୀ, ତାର ମାଧୁର୍ଯ୍ୟ କିପରି ସରଳ ହେବ, କିପରି ନିରାଡମ୍ବର ହେବ, କିଭଳି ଭାବରେ ଲୋକଙ୍କର ଆକର୍ଷିତ ହେବେ, ସେ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଜରୁରୀ। ଅଯଥା ଏପଟ ସେପଟ କଥା ନ କହିକି ବିଷୟ ଉପରେ ହିଁ କହିବେ ଅତି ସଂକ୍ଷିପ୍ତ ଭାବରେ ଏବଂ ପ୍ରାଞ୍ଜଳ ଭାବରେ, ତାହେଲେ ଯାଇ ସେ ଚୟନକର୍ତ୍ତା ହୁଅନ୍ତୁ ବା ଯୋଉ ଦର୍ଶକ ହୁଅନ୍ତୁ ବା ଶ୍ରୋତା ହୁଅନ୍ତୁ, ସମସ୍ତେ ଭାଷଣ ମାଧ୍ୟମରେ ବା ସାକ୍ଷାତକାର ମାଧ୍ୟମରେ ଆକର୍ଷିତ ହେଇପାରିବେ। ତ ଆମେ ଆଜିର କ୍ଲାସରେ ଏତେ ସାକ୍ଷାତକାର, ସ୍ୱଗତ କଥନ, ବକୃତା କଲେ, ଆମେ ପରବର୍ତ୍ତୀ କ୍ଲାସରେ ପୁଣି ଆଲୋଚନା କରିବା ଯାହା ଅଛି ସିଲାବସରେ ଆମର। ବର୍ତ୍ତମାନ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଡକ୍ଟର ସୁନ୍ତି ଦେବତା, ମ୍ୟାଡମ ଆପଣଙ୍କର ଭଏସ ଶୁଣା ଯାଉନି ମ୍ୟାଡମ। ହ୍ୟାଲୋ, ହଁ ହଁ ମ୍ୟାଡମ ଆପଣଙ୍କର ଭଏସଟା ଶୁଣା ଯାଉନି। ଶୁଣା ଯାଉନି ସାର? ହଁ ଏବେ ଶୁଣାଗଲା, ଏବେ ଶୁଣାଗଲା। ସଂଯୋଜକ ଡକ୍ଟର କ୍ଷୀର ଚନ୍ଦ୍ର ବେହେରାଙ୍କୁ କହିବି, ଅନୁରୋଧ କରିବି ସେ କିଛି କହିବେ। ଡକ୍ଟର ବେହେରା ଧନ୍ୟବାଦ, ଡକ୍ଟର ଘନଶ୍ୟାମ ଦୀପ ଧନ୍ୟବାଦ, ଡକ୍ଟର ସୁନୀତି ଦେବତା ମ୍ୟାଡାମ ମୁଁ ତ ଶୁଣିପାରୁଛନ୍ତି ଠିକ ଠାକ୍? ଶୁଣୁଛୁ? ଯାହା ହଉ, ରବିବାରର ପୂର୍ବାହ୍ନରେ ମଧ୍ୟ ପିଲାମାନେ ଆମର ତାଙ୍କର ଜ୍ଞାନ ଆହରଣର ପରିସର ରଖିଛନ୍ତି, ଅବ୍ୟାହତ ରଖିଛନ୍ତି, ସେଥିପାଇଁ ମୁଁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଶ୍ରୀବନ୍ତ କିଛି ବୁଝିଲ? ଶ୍ରୀବନ୍ତ ଆଜ୍ଞା ନମସ୍କାର। ନମସ୍କାର, କେମିତି କଣ କୁହ ଟିକେ, ତମର ଫିଡବ୍ୟାକ୍ ଦିଅ।
ସାର୍ ଆମର ଗୋଟେ ଆସାଇନମେଣ୍ଟ କ୍ୱେଶ୍ଚନ ଆସିଛି ସେକେଣ୍ଡ ସେମିଷ୍ଟରରେ, ଯାହାକି ମୁଁ ଜାଣିପାରୁ ନାହିଁ ଯେ ଆମର ବକ୍ତୃତା ଏବଂ ଭାଷଣ ମଧ୍ୟରେ ପ୍ରଭେଦ କ'ଣ, ପାର୍ଥକ୍ୟ କ'ଣ? ବକ୍ତୃତା ଓ ଭାଷଣ? ହଁ ଆଚ୍ଛା, ଠିକ ଅଛି, ତାହେଲେ ଡକ୍ଟର ଦୀପ କହିବେ। ହଁ ସାର୍, ଠିକ ଅଛି। ଦେଖନ୍ତୁ, ପାଖାପାଖି ଭାଷଣ ଏବଂ ବକ୍ତୃତା ପାଖାପାଖି ସମାନ, କିନ୍ତୁ ତାର ଯୋଉ ସମୟ ଅନୁସାରେ ତାର ଦୁଇଟିର ଅର୍ଥ ଭିନ୍ନ ହୋଇଥାଏ, କିନ୍ତୁ ସମାନ। ଯେପରି ମୁଁ ଉଦାହରଣ ଦେବି, ଭାଷଣ ଦଉଛନ୍ତି ଆପଣ କୋଉ ଜାଗାରେ ଯାଇକିରି, ଗୋଟେ ପଲିଟିକାଲ ରାଜନୈତିକ ଅବସ୍ଥାରେ ହଉ ନା କୌଣସି ସମାଜର କୌଣସି କଥାକୁ ନେଇକିରି ଆପଣ ବାହାରକୁ ଯାଇକିରି ଭାଷଣ ଦଉଛନ୍ତି, ସେଟା ଅଲଗା କଥା। କିନ୍ତୁ ବକ୍ତୃତା ହେଲା, ବକ୍ତୃତା ଯୋଉ ଆପଣଙ୍କୁ ମୁଁ ଯୋଉ ତିନିଟା ଦିଗ କହିଲି, ଗୋଟେ ହେଲା ଦିବସ, ଜୟନ୍ତୀ ଆଉ ଗୋଟେ ପ୍ରସଙ୍ଗ। ଆମେ ପ୍ରାୟତଃ ଯୋଉ ବକ୍ତୃତା ଗୁଡାକ ଦଉଛେ, ସେ ବକ୍ତୃତା ଗୁଡାକ ପ୍ରାୟତଃ ଆମେ ଯୋଉଟା ଭାବୁଛେ ସେଟା ସ୍କୁଲ କଲେଜରେ ଯୋଉ ବକ୍ତୃତା ଯୋଉ ପ୍ରତିଯୋଗିତା ହୁଏ, ଏବଂ ଭାଷଣ ହେଲା ଭାଷଣ ବିଭିନ୍ନ ଆନୁଷ୍ଠାନିକ ସମାଜରେ ଯୋଉ ଆନୁଷ୍ଠାନିକ କାମ ହୁଏ, କାର୍ଯ୍ୟ ହୁଏ, ସେ ଜାଗାରେ ଭାଷଣ ପ୍ରାୟତଃ ଦିଆ ହୁଏ। ଧନ୍ୟବାଦ ସାର୍। ସାର୍ ଆଉ ଗୋଟିଏ ଅଛି ସାର୍, ସ୍ୱଗତ କଥନ ମାଧ୍ୟମରେ ଆମେ ଆତ୍ମସମୀକ୍ଷା କରିପାରିବା? ହଁ, ସ୍ୱଗତ କଥନ, ସ୍ୱଗତ କଥନ କଣ ବୁଝିଲ ତ? ବୁଝିଲି ସାର୍। କଣ ସ୍ୱଗତ କଥନ କଣ ବୁଝିଛ ମତେ କହିଲ? ସ୍ୱାଗତ, ନିଜେ ନିଜ ସହିତ ତାମାନେ ଆଲାପ କରିବାକୁ ସ୍ୱାଗତ କଥନ କୁହାଯାଏ। ବହୁତ ବଢିଆ, ବହୁତ ବଢିଆ। ନାଟକରେ ସ୍ୱାଗତ କଥନ କହିଲେ କଣ ସାର୍? ଯୋଉ ଉଦାହରଣ ଦେଇକି ବୁଝାଇଲେ, ଗୋଟେ ଚାକର ଏବଂ ଆମର ଯୋଉ ମାଲିକ କଥା, ସେ ଯେତେବେଳେ ସେ ମାଲିକକୁ ମାଲିକ ଚାକରକୁ ଗାଲି ଦଉଛି, ସେହି ସମୟରେ ଚାକରଟି ମନେ ମନେ ଯୋଉ ନିଜକୁ ସମୀକ୍ଷା କରୁଛି ତାହାକୁ ବୁଝାଉଛି। ହଁ ନା, ମାନେ ତାର ଆଉ ଗୋଟିଏ ବି ଉଦ୍ଦେଶ୍ୟ ରହୁଛି, ଆଉ ଟିକେ ମୁଁ କ୍ଲାରିଫାଏ କରିଦଉଛି। ଧର ଗୋଟେ ନାଟକରେ ଆତ୍ମବିଭାଷଣ ଚାଲିଛି, ଗୋଟେ ମାନେ ମାଲିକକୁ ଚାକରଟା ଗାଇ ଦଉଛି ଏବଂ ମାଲିକ ସେଇଠି ଉପସ୍ଥିତ ଅଛି, ମାଲିକ ର ଓ ଚାକର ମଧ୍ୟରେ ଯେତିକି ଦୂରତା ଅଛି ତାଠୁ ବହୁ ଅଧିକ ଦୂରତା ଦର୍ଶକର ଥାଏ। ତ ଦର୍ଶକ ବା ଶ୍ରୋତା କଣ ତାହା ଶୁଣିପାରେନି? ଗାଡିଟା ବି ତ ଶୁଣିବ ନା ଶ୍ରୋତା, ଯିଏ ବହୁ ଦୂରରେ ଅଛି। ତେଣୁ ସେ ନିଜର ଅଭିନୟ ମଧ୍ୟରେ ଏମିତି ଅଭିନୟ କରି ସେ ଆତ୍ମସଂଳାପଟି ବା ଆତ୍ମବିଭାଷଣଟି କହିବ ଯେ ଦର୍ଶକକୁ ଲାଗିବ ଯେ ସେ ନିଜ କହୁଛି କିନ୍ତୁ ଅନ୍ୟମାନେ ଶୁଣୁଛନ୍ତି, ଏବଂ ସେହି ସମୟରେ ଅପରପକ୍ଷର ଯେତେ ଚରିତ୍ର ଥିବେ ସବୁ ଚରିତ୍ର ମାନେ ସେଟାକୁ ନ ଶୁଣିଲା ପରି ବ୍ୟବହାର କରିବେ ବା ଅଭିନୟ କରିବେ। ବୁଝିପାରୁଛ? ତ ଆତ୍ମସମ୍ଭାଷଣ ବା ଆତ୍ମସଂଳାପ ବା ଯୋଉଟାକୁ ମନୋଲୋଗ କୁହାଯାଏ, ମନୋଲୋଗ ଇଂରାଜୀରେ, ସେଇଟାକୁ ସାହିତ୍ୟରେ ଗୋଟେ ବହୁତ ବଡ ମାଧ୍ୟମ ଭାବରେ ବ୍ୟବହାର କରାଯାଇଥାଏ। ଠିକ ଅଛି, ଆଉ କିଛି ଅଛି ସାର୍? ଆଉ ଗୋଟେ ପ୍ରଶ୍ନ ଆସିଛି ଘନଶ୍ୟାମ ସାର୍, ଯେ ଉଚ୍ଚତର ଶିକ୍ଷା ପାଇଁ ଆମେ ଯେତେବେଳେ ସାକ୍ଷାତକାର ଦେବା ପାଇଁ ଯିବା, ସେଇ ସମୟରେ କଣ କଲେ ବେଶୀ ଭଲ ହବ ଆଉ ଆମେ ଆତ୍ମବିଶ୍ୱାସୀ ହୋଇପାରିବା ଉଚ୍ଚତର ଶିକ୍ଷା ପାଇଁ ଯେତେବେଳେ? ଦେଖନ୍ତୁ, ଉଚ୍ଚତର ଶିକ୍ଷା ହଉ ବା କୌଣସି ନିଯୁକ୍ତି କ୍ଷେତ୍ରରେ ହଉ, ଆମେ ଯେତେବେଳେ ସାକ୍ଷାତକାର ଦେବାକୁ ଯାଉଛେ, ପ୍ରଥମେ ମାନସିକ ପ୍ରସ୍ତୁତି ନିତାନ୍ତ ଆବଶ୍ୟକ। ଆମେ ମାନସିକ ପ୍ରସ୍ତୁତି ମାନେ ଯେ ମୁଁ କରିପାରିବି, ମୁଁ ଭଲ ଭାବରେ ଯାହା ପ୍ରଶ୍ନକର୍ତ୍ତା ପଚାରିବେ ମୁଁ କହିପାରିବି, ଆତ୍ମ ଦୃଢ଼ତା ରହିବାର କଥା। ଆପଣମାନେ ପ୍ରଥମେ ମାନସିକ ଅବସ୍ଥାକୁ ଦୃଢ଼ କରିବେ, ଏହା ହେଲା
ପ୍ରତ୍ୟେକ କ୍ଷେତ୍ରର ସାକ୍ଷାତକାରର ପ୍ରଥମ ନିୟମ। ତାପରେ କୋଉ ଜାଗାକୁ ଯିବେ ତାର ସେଇଭଳିଆ ଭାବରେ ଆପଣଙ୍କର ବେଶ ପରିପାଟି ମଧ୍ୟ ଟିକେ ଠିକ ରଖିବା କଥା। କାରଣ ଆମେ ଯେତେବେଳେ ଜଣଙ୍କୁ ସାକ୍ଷାତକାର ଦଉଛୁ ସେ ଆମର କଥା ସହିତ ଆମର ବେଶ ପରିପାଟି ଆମର ଅଙ୍ଗଭଙ୍ଗୀ ଆମର କହିବାର ଶୈଳୀ ଏସବୁ ଗୁଡାକ ସେମାନେ ପରୀକ୍ଷା କରିଥାନ୍ତି। ସେଟା ବି ପରୀକ୍ଷାରେ ଆସେ, ସେଟା ବି ନମ୍ବର ପାଇ ଦିଅନ୍ତି ସେମାନେ। ଖାଲି କେବଳ ଯେ ଆପଣ କହିଦେବେ ପ୍ରଶ୍ନ କରିଦେଲେ ଉତ୍ତର ଦେଲେ ଏଟା ଏଟା ନୁହେଁ। ଆପଣଙ୍କର କହିବାର ଶୈଳୀ କେତେ ସ୍ପଷ୍ଟ ଅଛି, ଆପଣଙ୍କର କହିବାର ଷ୍ଟାଇଲ କେମିତି ଅଛି, ଆପଣଙ୍କର ଅଙ୍ଗଭଙ୍ଗୀ କେମିତି ଅଛି, ଏସବୁ ମଧ୍ୟ ଆପଣଙ୍କର ନିତାନ୍ତ ଆବଶ୍ୟକ ଠିକ ରଖିବା ପାଇଁ। ତ ପ୍ରଥମ କଥା ହେଲା ଯେ ଆପଣଙ୍କର ମାନସିକ ପ୍ରସ୍ତୁତି, ସେଟା ଶିକ୍ଷା କ୍ଷେତ୍ରରେ ହଉ ବା କୌଣସି ନିଯୁକ୍ତି କ୍ଷେତ୍ରରେ ହଉ। ସାର୍ ମୁଁ ସେଇଥିରେ ଗୋଟେ ପଏଣ୍ଟ ସେଠି ଜଏନ୍ କରିବା ପାଇଁ ଚାହିଁବି। ଆପଣ ଯେକୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ସବୁଠାରୁ ମୁଖ୍ୟ କଥା ହେଲା ଆଇ କଣ୍ଟାକ୍ଟ ରଖିବା ବା ସାମ୍ନାସାମ୍ନି ଦେଖିବା। ଯିଏ ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ମନେକରାଯାଉ ପାଞ୍ଚ ଜଣ ବସିଛନ୍ତି, ଆପଣଙ୍କୁ ମଧ୍ୟରୁ ଜଣେ ପଚାରିଲେ ଆପଣ ତାଙ୍କ ଆଖିକୁ ଦେଖିକିରି ଉତ୍ତର ଦେବେ। ଆପଣ ସେ ସମୟରେ କୌଣସି ହାତ ଗୋଡ଼ କିମ୍ବା ଟେବୁଲ ଉପରେ ହାତ ରଖିବା କିମ୍ବା ବହୁତ ହଲିବା ଏଇ ଏଇ କାମ ଗୁଡିକ କରିବେ, ଆପଣ ସିଧାସଳଖ ଭାବରେ କରିଥିବେ ଆଉ ସିଧାସଳଖ ତାଙ୍କ ଆଡକୁ ଦେଖିକିରି ତାଙ୍କ ଆଖିକୁ ଦେଖିକିରି ଆପଣ ପ୍ରଶ୍ନର ଉତ୍ତର ଦେବେ। ଜଣାପଡ଼େ ବହୁତ ଆତ୍ମବିଶ୍ୱାସୀ, ତେଣୁକରି ଆପଣ ତାଙ୍କ ଆଖିକୁ ଦେଖିକିରି ଉତ୍ତର ଦେଇପାରୁଛନ୍ତି। ଆଉ ଗୋଟେ ଜିନିଷ ମନ ଭିତରେ ରଖିବେ ଯେ ମୁଁ ସବୁ ଜାଣିଛି। ଆମେ ଯଦି ଭାବିଦେଲା ଯେ ସାମ୍ନାବାଲା ଯେତେ ଅଛନ୍ତି ବହୁତ ଭଲ ଭାବରେ ଜାଣିବି, ମୁଁ ଯୋଉ ଉତ୍ତରଟା ଦେବି ସେଟା ମନ ଭିତରେ ଆସିଲା, ଆମର ଆତ୍ମବିଶ୍ୱାସକୁ ଆମେ ହରେଇ ବସିବା। ତେଣୁକରି ଆପଣ ସବୁବେଳେ ଭାବିବେ ଯେ ସାମ୍ନାବାଲା କିଛି ଜାଣିନାହିଁ, ଆଉ ଯୋଉ ଉତ୍ତର ବି ଦେବେ ଆପଣ ଭାବିବେ ମୁଁ କିଛି ନୂଆ ଜିନିଷ କହୁଛି, ତାହେଲେ ଯାଇ ଆପଣ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ। ଆଉ ଯେତେ ପରିମାଣରେ ଆଇ କଣ୍ଟାକ୍ଟ ରଖିବେ, ତାଙ୍କ ଆଖିକୁ ଆଖିକୁ ଦେଖିକିରି ପ୍ରଶ୍ନର ଉତ୍ତର ଦେବେ, ସେଇ ପରିମାଣରେ ଆପଣ ଆତ୍ମବିଶ୍ୱାସୀ ବୋଲି ସମସ୍ତେ ଜାଣିପାରିବେ। ଆଉ କୌଣସି କ୍ଷେତ୍ରରେ ଆପଣ ସେହି ସମୟରେ ନିଜର ଆତ୍ମବିଶ୍ୱାସକୁ ଯଦି ହରେଇ ଦେଲେ, ତାହେଲେ କଣ ହବ, ଜାଣିଥିଲା ଉତ୍ତର ବି ଆପଣ ଭୁଲ ଦେଇଦେବେ। ତେଣୁକରି ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ ଯେ ଆପଣ ସବୁ ଜାଣିଛନ୍ତି, ଆଉ ସେଇ ଭଳିଆ ଯଦି ଭାବିକିରି ଆପଣ ଉତ୍ତର ଦେଲେ ତାହେଲେ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, ପ୍ରେମରାଜ କହୁଛନ୍ତି, ନମସ୍କାର। କୁହନ୍ତୁ, ଆପଣଙ୍କ ପ୍ରଶ୍ନଟା ଟିକେ ମୁଁ ସ୍ପଷ୍ଟ ଜାଣିପାରିଲିନି, ଆଉ ଥରେ କୁହନ୍ତୁ। ନା ମ୍ୟାଡମ, ମୋର ଲେଖିବାରେ ଟିକେ ଅସୁବିଧା ହଉଛି ତ। ହଁ, ଆପଣ କହିଦିଅନ୍ତୁ, କିଛି କଥା ନାହିଁ। ମୋର ପ୍ରଶ୍ନ ହେଲା, ବୃତ୍ତିଗତ ସାକ୍ଷାତକାରରେ ଅଙ୍ଗଭଙ୍ଗୀର କେତେ ଗୁରୁତ୍ୱ ରହିଛି? ଘନଶ୍ୟାମ ସାର୍ ଉତ୍ତର ଦେବେ। ଦେଖନ୍ତୁ, ହଁ ଦେଖନ୍ତୁ, ଆପଣ ଯେତେବେଳେ କୌଣସି ନିଯୁକ୍ତି କ୍ଷେତ୍ରରେ ହେଲା ବା ଉଚ୍ଚତର ଶିକ୍ଷା ପାଇଁ ଆପଣ ଯେତେବେଳେ ସାକ୍ଷାତକାର ଦଉଛନ୍ତି, ସେଇ ସମୟରେ ଅଙ୍ଗଭଙ୍ଗୀର ବି ମଧ୍ୟ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେମିତି, ଆପଣ ଯଦି ଯେଉଁମାନେ ଆପଣଙ୍କର ସାମ୍ନାରେ ବସିଥିବେ ସେମାନେ ନିହାତି ରୂପେ ଜଣେ ଉଚ୍ଚ ପଦସ୍ଥ ଲୋକ ଥିବେ, ଆଇଏଏସ୍ ଓଏଏସ୍ ବା ବିଷୟ ପ୍ରତି ଅଭିଜ୍ଞତା ଥିବା ବିଶେଷଜ୍ଞ ମାନେ ସେଠାରେ ଉପସ୍ଥିତ ଥିବେ। ଆପଣ ଅଙ୍ଗଭଙ୍ଗୀକୁ ଏମିତି ନ କରିବେ ଯଦ୍ୱାରା ତାଙ୍କର ସେଇ ପରିବେଶଟା କଳୁଷିତ ହବ। ଯେମିତି ପ୍ରଶ୍ନ କଲେ, ପ୍ରଶ୍ନ କଲେ ଆପଣ କଣ କରିବେ, ଆପଣଙ୍କର ଆଙ୍ଗୁଠି ନେଇକି ଆପଣଙ୍କ ମୁଣ୍ଡରେ ବାଡ଼ଉଥିବେ ନା କୁଣ୍ଡଉଥିବେ, ଏଇଟା ଠିକ ନୁହେଁ। ସେ ସମୟରେ ଅଙ୍ଗଭଙ୍ଗୀ ନିତାନ୍ତ ଜରୁରୀ, କାରଣ ସିଧାସଳଖ ବସିବା, ମ୍ୟାଡମ୍ ଯୋଉ ପ୍ରକାର କହିଲେ ଆଖି ଟୁ ଆଖି ମିଳିକି କଥା କହିବା, ଯାହା ଜାଣିଛନ୍ତି ଉତ୍ତର ଦେବା, ଯାହା ନ ଜାଣିଛନ୍ତି ତାହାକୁ ଏପଟ ସେପଟ ନ କହିକି ଆମେ ଏଡ଼େଇ ଦେବା ପ୍ରଶ୍ନକୁ, ବା ନ ଜାଣିଛୁ ବୋଲି ନ ଜାଣି ଜାଣିନାହିଁ ବୋଲି ବି କିଛି ଅସୁବିଧା ନାହିଁ ସେ ଜାଗାରେ। ହଁ, ସିଧାସଳଖ ଭାବରେ ମନା କରିଦେବା ଯେ ମତେ ଏ ପ୍ରଶ୍ନ ଆସେ ନାହିଁ, ବୁଝିହେଲା। ତ ଅଙ୍ଗଭଙ୍ଗୀର ମଧ୍ୟ ବିଶେଷ ଭୂମିକା ରହିଛି ସାକ୍ଷାତ। ଭଲ, ବହୁତ ବଢିଆ ପ୍ରଶ୍ନଟେ, ଆଉ ପିଲାମାନେ ବି ବହୁତ ଭଲ ପ୍ରଶ୍ନ ପଚାରୁଛନ୍ତି ଏବଂ ବହୁତ ସଚେତନ ଅଛନ୍ତି। ଆପଣ ଦି ଜଣ ବି ବହୁତ ମାନେ ଉପାଦେୟ କଥା ଗୁଡାକ ଦଉଛନ୍ତି କହୁଛନ୍ତି। ମୁଁ ଗୋଟେ ଛୋଟ ଘଟଣାଟେ ପିଲାମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, ଏକବାର ଛୋଟ ଘଟଣାଟିଏ। ଏଇଟା ମୋର ଜଣେ ବନ୍ଧୁ ଯିଏ ଇଂରାଜୀ ବିଭାଗର ପ୍ରଫେସର, ତାଙ୍କ ପୁଅ କ୍ଷେତ୍ରରେ ଘଟିଥିଲା ଏବଂ ସେ ଆମର ଗୋଟେ ବନ୍ଧୁ ମହଲ ପରିସରରେ ଏ କଥାଟି ଚର୍ଚ୍ଚା ହୋଇଥିଲା, ଯେଉଁଥିପାଇଁ ମୁଁ ଏ କଥାଟି କହୁଛି।
ଆଜିକାଲି ଚାକିରି ଗୁଡ଼ିକ ହାଇ ପ୍ରୋଫାଇଲ୍ ଚାକିରି, ବହୁ ପ୍ରକାର ପ୍ରତିଯୋଗିତା ରହିଛି, ବହୁ ପ୍ରକାର ଚୟନ ପ୍ରକ୍ରିୟା ରହିଛି। ମୁଁ ପ୍ରଥମେ ପିଲାମାନଙ୍କ ପାଇଁ ଗୋଟିଏ କନସେପ୍ଟ କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ଯେଉଁ ବୃତ୍ତିଗତ ଚାକିରିଟି ଆବେଦନ କରିଥାନ୍ତି ଆପଣମାନେ, ସେ ବୃତ୍ତିଗତ ଚାକିରିରେ ସଫଳତା ନିମିତ୍ତ ବିଶେଷ କିଛି ଗୁଣର ଆବଶ୍ୟକତା ରହିଥାଏ, କ୍ୟାରେକ୍ଟରିଷ୍ଟିକ୍ର ବା ଦକ୍ଷତାର ଆବଶ୍ୟକତା ରହିଥାଏ। ତେଣୁ ଅନେକ ସମୟରେ ଶିକ୍ଷାଗତ ଯୋଗ୍ୟତା ବା ଜ୍ଞାନ ବା ଇଣ୍ଟେଲିଜେନ୍ସି ଏସବୁର ଆବଶ୍ୟକତାକୁ ଆଖି ଆଗରେ ରଖିକି ସାକ୍ଷାତକାର ପରୀକ୍ଷା କରାଯାଇନଥାଏ। ଆପଣମାନେ ସେତିକି ଆଗ ମନରେ ସ୍ୱଚ୍ଛ ହେଇଯାଆନ୍ତୁ। ଯେମିତି ୟୁନିଅନ୍ ପବ୍ଲିକ ସର୍ଭିସର ICS ସିଭିଲ ସର୍ଭିସ ଏକ୍ଜାମ, ସିଭିଲ ସର୍ଭିସ ଏକ୍ଜାମରେ ପିଲାର ଜ୍ଞାନ କଥା ପରୀକ୍ଷା କରାଯାଏ ନାହିଁ, ସେଠି ପିଲାକୁ ଗୋଟେ ରଙ୍ଗ ଫୁଟରେ ଗୋଟିଏ କ୍ୟାଣ୍ଡିଡେଟକୁ ବା ଗୋଟିଏ ସାକ୍ଷାତକାର ଦେବାକୁ ଯାଇଥିବା ପିଲାଟିକୁ ଗୋଟିଏ ରଙ୍ଗ ଫୁଟରେ ଗୋଟେ ଖରାପ ସ୍ଥାନରେ ପୁଟ୍ କରିଦିଆଯାଏ, ରଖି ଦିଆଯାଏ ବା ଗୋଟେ ଏକବାର ଖରାପ ପ୍ରଶ୍ନ ପକାଇ ଦିଆଯାଏ, ଏବଂ ସେ ପିଲାଟିର ପ୍ରତିକ୍ରିୟାକୁ ମନସ୍ତତ୍ତ୍ୱକୁ ଅନୁଧ୍ୟାନ କରାଯାଏ। ତେଣୁ ଗୋଟିଏ ସାକ୍ଷାତକାରକୁ ଯେତେବେଳେ ଆପଣମାନେ ଯାଉଛନ୍ତି, କେବଳ ଶାରୀରିକ ଅଙ୍ଗଭଙ୍ଗୀ ବା ବଡି ଲାଙ୍ଗୁଏଜ୍ ନାହିଁ, ଆପଣଙ୍କ ଚିନ୍ତନ ପ୍ରକ୍ରିୟାକୁ ଏକ ଜଟିଳ ପ୍ରକ୍ରିୟା ମଧ୍ୟରେ ପରୀକ୍ଷା କରାଯାଏ, ଯେ ଆପଣ ଗୋଟେ ଜଟିଳ ବିଷୟକୁ କେତେ ଗଭୀର ଭାବେ ବିଶ୍ଳେଷଣ କରୁଛନ୍ତି, ଏବଂ ସେ ଗଭୀର ଭାବେ ବିଶ୍ଳେଷଣ କରୁଥିବା ସମୟରେ ଆପଣଙ୍କର ମାନସିକ ଅବସ୍ଥା ଓ ଶାରୀରିକ ଅବସ୍ଥା କିପରି ଥାଏ, ଏହା ଅନେକ ସମୟରେ ପରୀକ୍ଷା କରାଯାଏ। ତେଣୁ ଅତି ନିଜକୁ କୁଲ୍ ରଖିବା ସବୁଠାରୁ ବହୁତ ବଡ଼ କଥା। ତେବେ ମୁଁ ଯେଉଁ ଘଟଣାଟି କହିବା ପାଇଁ ଯାଉଛି, ସେ ଘଟଣାଟି ଏହିପରି। ବାଙ୍ଗାଲୋରରେ ଗୋଟେ ବହୁତ ବଡ଼ କମ୍ପାନୀ ପାଇଁ ସେ ଇଂରାଜୀ ପ୍ରଫେସରଙ୍କ ପୁଅ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥାଏ, ଇଣ୍ଟରଭ୍ୟୁ ଡକରା ଆସିଥାଏ, ଏବଂ ସେ ଯେତେବେଳେ ଇଣ୍ଟରଭ୍ୟୁ ସେ କ୍ୟାମ୍ପସ୍କୁ ପଶୁଛି, ସେ କ୍ୟାମ୍ପସ୍ରେ ପଶିଲା ବେଳକୁ ଗୋଟେ ଲନ୍ ଦେଇକି ତାକୁ ଯିବା ପାଇଁ ପଡ଼ୁଛି, ଦେଖିଲା ଯେ ଲନ୍ରେ ବହୁତ ଗୁଡ଼ାଏ ଚେୟାର ଫେୟାର ଏପଟ ସେପଟ ହେଇକି ପଡ଼ିଛି, ତ ସେ ଚେୟାର ଗୁଡ଼ାକୁ ସବୁ ସଜାଡ଼ିଲା ଆଗ ଲନ୍ରେ, ତାପରେ ଯେଉଁଠି ତାକୁ ବସିବା ପାଇଁ କୁହାହେଇଥିଲା ସେଇଠି ମଧ୍ୟ ସବୁ ଜିନିଷ ଗୁଡ଼ିକ ବିଣାବିଣି ହେଇକି ପଡ଼ିଥିଲା, ପୁରା ବିଣାବିଣି ହେଇକି ପଡ଼ିଥିଲା, ଏବଂ ସେ ଜିନିଷ ଗୁଡ଼ିକୁ ସେ ସୁସଜ୍ଜିତ ଭାବରେ ସେଠି ରଖିଲା ଏବଂ ଧୀରସ୍ଥିର ଭାବରେ ଅପେକ୍ଷା କଲା, ଓ ତା ଡାକରା ଆସିଲା, ଏବଂ ତା ଡାକରା ଆସିଲା ବେଳକୁ ତାଙ୍କ ଚେୟାରମ୍ୟାନ୍ କହିଲେ, ସେ ବସିବା ପାଇଁ କହିଲେ, ସିଏ ବସିଲା, ତ ବସିବା ପରେ ତାକୁ ପଚରା ହେଲା ଯେ ତମର ପେମେଣ୍ଟ ଷ୍ଟ୍ରକ୍ଚର୍ ସାଲାରୀ ଷ୍ଟ୍ରକ୍ଚର୍ କ'ଣ କହିଲା, ମୋତେ ତ ଆପଣମାନେ କିଛି, ସେ ପିଲାଟି ଷ୍ଟ୍ରେଟ୍ ପଚାରିଲା, ଆପଣମାନେ ତ ମୋତେ କିଛି ପଚାରି ନାହାନ୍ତି, ଆଉ ଆମର ସାଲାରୀ ଷ୍ଟ୍ରକ୍ଚର୍କୁ ସିଧାସଳଖ ଚାଲିଗଲେ, ନା ନାଇଁ ଆମେ ତୁମକୁ ଆଉ କିଛି ପଚାରିବା ଦରକାର ନାହିଁ, ୟୁ ଆର୍ ସିଲେକ୍ଟେଡ଼। ଏଇଟା ସତ ଘଟଣା, ଏକାନ୍ତ ସତ ଘଟଣା। ତ ଅନେକ ସମୟରେ ଦେଖନ୍ତୁ, ମୁଁ କହିଦେଉଛି, ମୁଁ ବି ତ ବହୁତ ବଡ଼ ବଡ଼ ଜାଗାରେ ଇଣ୍ଟରଭ୍ୟୁ ଦେଇଛି, ବହୁତ ବଡ଼ ବଡ଼ ଜାଗାରେ ଇଣ୍ଟରଭ୍ୟୁ ଦେଇଛି, ଇଭିନ୍ ଯେଉଁଟା ଘନଶ୍ୟାମ ବାବୁ କହିଲେ ସ୍ମାଇଲିଂ ଫେସ୍ ପାଇଁ ମୁଁ ବହୁତ ଜାଗାରେ ଇଣ୍ଟରଭ୍ୟୁ ୱିନ୍ କରିଛି। ଆଉ ମୋର ସବୁଠୁ ବଡ଼ ଇଣ୍ଟରଭ୍ୟୁଟା ଥିଲା ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ବମ୍ବେରେ, ସେଥିରେ ବି ମୁଁ ସିଲେକ୍ଟ ହେଇଥିଲି। ଆଉ ମୁଁ ହସି ହସି ଯେତେବେଳେ ଇଣ୍ଟରଭ୍ୟୁ ବୋର୍ଡକୁ ଯାଇଥିଲି, ତାଙ୍କ ଚେୟାରମ୍ୟାନ୍ ମୋତେ କମ୍ପ୍ଲିମେଣ୍ଟସ୍ କରିଥିଲେ ଯେ ୱେଲକମ୍ ୟୁ ଆର୍ ଏ ଭେରି ସ୍ମାଇଲିଂ ପର୍ସନାଲିଟି, ଚାର୍ମିଂ ପର୍ସନାଲିଟି ବୋଲି କହିଥିଲେ, ମୋର ଏବେ ବି ମନେ ଅଛି। ଅବଶ୍ୟ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ସଙ୍ଗେ ସଙ୍ଗେ ସରକାରୀ ଚାକିରି ପାଇଗଲି, ସେଥିପାଇଁ ମୁଁ ସେଠି ପଢ଼ିଲିନି, ନହେଲେ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ମୁଁ ପର୍ସନାଲ ମ୍ୟାନେଜମେଣ୍ଟରେ ସିଲେକ୍ଟେଡ଼ ହେଇଥିଲି ଗୋଟେ ସମୟରେ, ବହୁତ ବଡ଼ କଥା 1981।
ବା ଏବେ ଏବେ ବି ମୁଁ କିଛି ମାନେ ମାସେ ତଳେ ଗୋଟେ ବହୁତ ବଡ ଜାଗାକୁ ଯାଇଥିଲି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ମୈଶୂରରେ। ତେଣୁ ଯେତେବେଳେ ଆମେ ମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛୁ ତ ବହୁ ପ୍ରସଙ୍ଗ ଆସିଥାଏ, ଏବଂ ସେ ଯେତେବେଳେ ସେମାନେ ସେ ଇଣ୍ଟରଭ୍ୟୁ ପାଇଁ ଯେଉଁ ପିଲାଟିକୁ ଚୟନ କରନ୍ତି, ଯେଉଁ ପିଲାଟିକୁ ଚୟନ କରାଯାଏ ସାଧାରଣ ଭାବରେ ଆପଣମାନେ ପାଇବେ, ଆରେ ତାଠୁ ତ ମୁଁ ଅଧିକ ମାର୍କ ରଖିଛି, ତାଠୁ ତ ମୁଁ ଅଧିକ କ୍ୱାଲିଫାଏଡ୍, ମୋତେ କାହିଁକି ନିଆଗଲା ନାହିଁ, ତାକୁ କାହିଁକି ନିଆଗଲା, ଏ ପ୍ରକାର ମଧ୍ୟ ସନ୍ଦେହ ଓ ପ୍ରଶ୍ନ ଆସେ। କିନ୍ତୁ ପ୍ରତ୍ୟେକ ପଦ ପାଇଁ ଗୋଟାଏ ନିର୍ଦ୍ଦିଷ୍ଟ ଯୋଗ୍ୟତା ଓ ନିର୍ଦ୍ଦିଷ୍ଟ ଦକ୍ଷତା ଥାଏ, ତାହା ସାର୍ଟିଫିକେଟ୍ରେ ନଥାଏ, ତାହା ସାର୍ଟିଫିକେଟ୍ରେ ନଥାଏ। ତେଣୁ ସେଇ ଦକ୍ଷତା ସେଇ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିକୁ ସେମାନେ ଚୟନ କରିଥାନ୍ତି ଓ ଅନ୍ୟ ପରୀକ୍ଷାର୍ଥୀମାନଙ୍କୁ ଚୟନ କରିନଥାନ୍ତି। ମୋର ଏଇଠି କହିବାର ଅର୍ଥ ହେଉଛି, ଯଦି ସେଥିପାଇଁ ଆପଣ ଚୟନ ହେଉନାହାନ୍ତି ତାହେଲେ ଦୁଃଖ କରିବାର କୌଣସି କାରଣ ନାହିଁ, କାହିଁକି ସେଇ ସ୍ୱତନ୍ତ୍ର ଦକ୍ଷତାଟି ହୁଏତ ଆପଣଙ୍କୁ ଭଗବାନ ଦେଇନାହାନ୍ତି, ଆଉ କିଛି ଦକ୍ଷତା ଦେଇଛନ୍ତି ଯାହାଦ୍ୱାରା ଆପଣ ନିଜର ଉପଯୁକ୍ତ ସ୍ଥାନରେ ନିଯୁକ୍ତି ପାଇବେ। ବୃତ୍ତିଗତ ଚୟନ ସମୟରେ ଏଇଟାକୁ ବହୁ ଗୁରୁତ୍ୱ ପ୍ରଦାନ କରିଥାଏ, ଏବଂ ଏଇଟା ଗୋଟେ ବହୁତ ବଡ଼ ସିକ୍ରେସି ଯେ କେମିତି ଚୟନ କରାଯାଏ। ତେଣୁ ଯିଏ ଚେୟାରମ୍ୟାନ୍, ଯିଏ ସେ ଚୟନ ସମିତିର ଚେୟାରମ୍ୟାନ୍, ତାଙ୍କ ଭିତରେ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଯୋଗ୍ୟତା ଦିଆଯାଇଥାଏ ଯେ ଏହିପରି ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିକୁ ଆପଣ ଚୟନ କରିବେ, ତାହାଦ୍ୱାରା ଆମ କମ୍ପାନୀର ଅଭିବୃଦ୍ଧି ସାଧିତ ହୋଇପାରିବ। ତେଣୁ ଆପଣମାନେ ଯଦି ସମସ୍ତେ ଭାବୁଥାନ୍ତି ଯେ ବହୁତ ଭଲ ମାର୍କ ନେଇକି ବହୁତ ଭଲ ପୋଷ୍ଟ ପାଇବେ, ନା, ଆପଣଙ୍କର ସ୍କିଲ୍, ଆପଣଙ୍କର ଦକ୍ଷତା ସେଠାରେ କେତେ ପରିମାଣରେ ସେ କମ୍ପାନୀକୁ ଲାଭ ଦେବ ତାହାକୁ ବିଚାରକୁ ନେଇକରି ଅନେକ ସମୟରେ ଚୟନ କରାଯାଇଥାଏ। ଧନ୍ୟବାଦ। ତେବେ ଏଇ ଯେଉଁ କ୍ଲାସ୍, ଏଇ ଯେଉଁ ଆଲୋଚନା ହେଉଛି, ପିଲାମାନେ ଅଂଶଗ୍ରହଣ କରୁଛନ୍ତି, ମୁଁ ପ୍ରକୃତରେ ବହୁତ ଖୁସି। ତେଣୁ ମୁଁ ବି 11ଟାରୁ କ୍ଲାସ୍ରେ ବସିକି ଶୁଣିଲା ପରି ଶୁଣୁଛି। ଧନ୍ୟବାଦ ଡକ୍ଟର ସୁରେଖା, ଧନ୍ୟବାଦ ଡକ୍ଟର ଦୀପ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସାର, ଆପଣ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ହଁ କୁହନ୍ତୁ ମ୍ୟାଡାମ, ଆମେ ଯୋଉ ପ୍ରତିଯୋଗିତା ମୂଳକ ପରୀକ୍ଷାରେ ବି ସାକ୍ଷାତକାର ନିଆଯାଉଛି, ଏବଂ ଗଣମାଧ୍ୟମ ପ୍ରତିନିଧି ମାନଙ୍କ ଦ୍ୱାରା ବି ସାକ୍ଷାତକାର ନିଆଯାଉଛି, ଏ ଦୁହେଁ ମଧ୍ୟରେ ପ୍ରଭେଦ କଣ? ଘନଶ୍ୟାମ ସାର ଉତ୍ତର ଦେବେ, ଘନଶ୍ୟାମ ସାର ଉତ୍ତର ଦେବେ କି? ସାର କହିଲେ ସେ ଯେ ଆମେ ଯୋଉ ପ୍ରତିଯୋଗିତା ମୂଳକ ପରୀକ୍ଷାରେ ଯୋଉ ଇଣ୍ଟରଭ୍ୟୁ ଦଉଛୁ, ଆଉ ଯୋଉ ଗଣମାଧ୍ୟମର କର୍ମୀ ମାନେ ଯୋଉ ଇଣ୍ଟରଭ୍ୟୁ ନଉଛନ୍ତି, ଦିଟା ଭିତରେ ପ୍ରଭେଦ କଣ? ପ୍ରଭେଦ ବହୁତ ଅଛି ଏ ଜାଗାରେ, ଯେ ଆମେ ଗୋଟେ ଜାଗାରେ ସିଲେକ୍ସନ ପାଇଁ ଯାଉଛୁ, ସିଲେକ୍ସନ ହେବା ପାଇଁ ଯାଉଛୁ, ଆମକୁ ସେମାନେ କେମିତି ଗ୍ରହଣ କରିବେ, ଗୋଟେ ଗୋଟେ ସାକ୍ଷାତକାର ହେଲା ସେଇଟା, ଆଉ ଗୋଟେ ସାକ୍ଷାତକାର କଣ, ଯେ ତା ଦ୍ୱାରା ସେହି ସାକ୍ଷାତକାର ମାଧ୍ୟମରେ ସମାଜରେ କି ସେ ଯୋଉ ଫଳ ବାହାରିବ ସେ ସାକ୍ଷାତକାରରେ, ଯେ ସମାଜ କେମିତି ସେ ଦ୍ୱାରା ଉପକୃତ ହେବେ, ବୁଝିହେଲା, ଗୋଟେ ପର୍ସନାଲ ରହୁଛେ ଆଉ ଗୋଟେ ସମାଜର କଥା ରହୁଛି ସେ ଜାଗାରେ, ତ ବହୁତ ତଫାତ ଅଛି ସେ ଜାଗାରେ, ବୁଝିହେଲା। ଆମେ ଯେତେବେଳେ ଗୋଟେ ବିଶେଷଜ୍ଞଙ୍କର ସାକ୍ଷାତକାର ନଉଛୁ, ସେ ଜାଗାରେ ଆମେ ସମାଜକୁ ଦେଖିବା, ସମାଜ ତା ଦ୍ୱାରା କେମିତି ଉପକୃତ ହେବେ ସେ ସାକ୍ଷାତକାର ମାଧ୍ୟମରେ, ତ ସେ ଜିନିଷ ଗୁଡାକ ଦୃଷ୍ଟିରେ ରଖାଯାଏ। କିନ୍ତୁ ଏଇ ଜାଗାରେ ନିଜର କଥା ଦେଖାଯାଏ, ଯେ ମୁଁ କେମିତି ଫେସ୍ କରିବି, ମୁଁ କେମିତି ମୋର ସାକ୍ଷାତକାର ନିଜେ ଦେବି ଯେ ମୁଁ ଚୟନ ହେବି, ବୁଝିହେଲା। ତ ସେଇ ସାକ୍ଷାତକାରରେ ସମାଜର କଥା ଦେଖାଯାଏ, ଆଉ ଏଇ ସାକ୍ଷାତକାରରେ ନିଜର କଥା ଦେଖାଯାଏ। ସାର ଉଭୟ ସାକ୍ଷାତକାରରେ ଗୋଟିଏ ଜିନିଷ ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି ଉଭୟ ସାକ୍ଷାତକାରରେ ଦରକାର। ଆପଣ ଯଦି ନିଜେ ଗୋଟେ ଇଣ୍ଟରଭ୍ୟୁ, ବୃତ୍ତିଗତ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ସେଇଥିରେ ଆପଣ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ପଢିକିରି ଯିବେ, ଏଇଟା ଯେତେବେଳେ ଗୋଟେ ଆମର ସାମ୍ବାଦିକ ଜଣେ ଯେତେବେଳେ ମନ୍ତବ୍ୟ ନଉଛନ୍ତି, ସେଇ ସମୟରେ ସେ ଯେତେବେଳେ ସାକ୍ଷାତକାର ନଉଛନ୍ତି, ସେ ଘଟଣାକୁ, ଯୋଉ ଘଟଣା ପାଇଁ ସେ ସାକ୍ଷାତକାର ନଉଛନ୍ତି, ସେ ଘଟଣାକୁ ପ୍ରଥମେ ସେ ବୁଝିବା ଦରକାର, ପ୍ରଥମେ ବୁଝେ। ଏବେ ଯୋଉ ଆମେ ନିକଟରେ ଦେଖିଲେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କଲେ, ସେ ସମ୍ପର୍କରେ ମନା କରାଯାଉ, ଜଣେ ସାମ୍ବାଦିକ ବିଭିନ୍ନ ଆମର ଅଭିନେତା ଅଭିନେତ୍ରୀ ମାନଙ୍କ ଠାରୁ ତାଙ୍କର ମନ୍ତବ୍ୟ ଜାଣିବା ପାଇଁ ଯାଉଛନ୍ତି, ତାଙ୍କର ସାକ୍ଷାତକାର ନେବା ପାଇଁ ଚାହୁଁଛନ୍ତି, ଯେ ଅନ୍ୟମାନେ ସେ ଘଟଣାକୁ କଣ ଭାବୁଛନ୍ତି।
ତାହେଲେ ପ୍ରଥମେ ସେ ସୁଶାନ୍ତ ସିଂଙ୍କୁ ଜାଣିବେ, ତାଙ୍କ ସହିତ ସେ ଅଭିନେତ୍ରୀଙ୍କର ସମ୍ପର୍କ କ'ଣ ବା ତାଙ୍କ ସହିତ କେତେ ଘଟଣା ଘଟିଥିଲା, କ'ଣ ଘଟି ନାହିଁ, କୋଉ ସିନେମାରେ କରିଥିଲେ ସେମାନେ, ଉଭୟ କରିଥିଲେ ତାଙ୍କ ଭିତରେ କ'ଣ ଘଟଣା ଘଟିଥିଲା କି, ସେଇ ସବୁ ଜିନିଷ ଜାଣିଲେ ଯାଇ ସେ ଅଭିନେତ୍ରୀକୁ କିମ୍ବା ଅଭିନେତାକୁ ସେ ଏଇ ସମ୍ପର୍କରେ ପ୍ରଶ୍ନ ପଚାରି ପାରିବେ। ଉଭୟରେ ପ୍ରାକ୍ ପ୍ରସ୍ତୁତି ନିହାତି ଜରୁରୀ, ସେଇଟା ଆପଣ ଯାହା ଜାଣିଥିବେ ଉତ୍ତର ଦେବେ, ଏଇଟା କିନ୍ତୁ ଆପଣ ଉଭୟଙ୍କୁ ଜାଣିବାକୁ ପଡିବ, ଯାହା ବିଷୟରେ ପଚାରୁଛନ୍ତି ଆଉ ଯାହାକୁ ପଚାରୁଛନ୍ତି, ଉଭୟଙ୍କ ମଧ୍ୟରେ ସାମଞ୍ଜସ୍ୟ କ'ଣ ରହିଛି, କ'ଣ ଘଟଣା ଘଟିଥିଲା, କ'ଣ ଘଟିବ, କ'ଣ ଘଟିଛି, ଏଇ ସବୁ ସମ୍ପର୍କରେ ଜାଣିଲେ ଯାଇ ଆପଣ ଭଲ ଭାବରେ କିଛି ଅଛି। ଶ୍ରୀମନ୍ତ ବାବୁ ଆଉ କିଛି ପ୍ରଶ୍ନ ଅଛି କି କାହାର? ବୋଧ ହୁଏ ନାହିଁ, ତାହେଲେ ଏଇଠି ବେହେରା ସାର ଏଇଠି କ୍ଲାସ ଟି ସମାପ୍ତ କରିବା। ହଁ ମ୍ୟାଡ଼ାମ, କ୍ଲାସ୍ ଏଠି ଆମେ ଶେଷ କରିବା, ଆଉ ସମସ୍ତ ବିଦ୍ୟାର୍ଥୀଙ୍କୁ ଶୁଭ ରବିବାର, ବାକି ତକ ସମୟ ବି ଆପଣମାନେ ଆନନ୍ଦରେ ଅତିବାହିତ କରନ୍ତୁ, ଅଧ୍ୟୟନ କରନ୍ତୁ ଆଉ ସଚ୍ଚିତ ଆନନ୍ଦର ଅନ୍ୱେଷଣ କରନ୍ତୁ, ସଚ୍ଚିତ ଆନନ୍ଦ ଅନ୍ୱେଷଣ କରନ୍ତୁ। ହଁ ସାର, ବହୁତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବିଦ୍ୟାର୍ଥୀ ମାନଙ୍କୁ ମଧ୍ୟ ବିଶେଷ ଭାବରେ କିରୋ ସାରଙ୍କୁ ତ ବହୁତ ଧନ୍ୟବାଦ, ସେ ସବୁବେଳେ ଆମର ଯେକୌଣସି ଶ୍ରେଣୀ ଗୃହ ଚାଲିଛି ସାର ସେଇଥିରେ ବସୁଛନ୍ତି, ଆମକୁ ଦିଗ୍ଦର୍ଶନ ଦଉଛନ୍ତି, ତଥା ବିଦ୍ୟାର୍ଥୀ ମାନଙ୍କୁ। ମ୍ୟାଡ଼ାମ ମୁଁ ଗୋଟେ ଛୋଟିଆ କଥା ଟିକେ କହିବି, ଯେହେତୁ ଜଣେ ବିଦ୍ୟାର୍ଥୀ ଆମେ ତ ବହୁତ ଭଲ ଭଲ କଥା ଆଲୋଚନା କଲେ, ଜଣେ ବିଦ୍ୟାର୍ଥୀ ବି ସେ ପ୍ରଶ୍ନଟି ଲେଖିଛନ୍ତି, ପ୍ରସ୍ତୁତି କଥା ଆପଣ ଯୋଉ କହିଲେ ଶ୍ରୀବନ୍ତ, ସେ ଦୁଇଟା ଅଲଗା କଥା, ଯୋଉ ସାକ୍ଷାତକାର ନେବା ଜଣଙ୍କର ଯୋଉଟା ସୁନୀତି ମ୍ୟାଡ଼ାମ କହିଲେ ପୁରା ଠିକ, ଆଉ ଯୋଉ ବୃତ୍ତିଗତ ପରୀକ୍ଷାରେ ଯୋଉ ପ୍ରସ୍ତୁତି ସେ ବହୁ ସ୍ତରରେ ହୁଏ। ମୁଁ ମୋ ପ୍ରସ୍ତୁତି କଥା କହିବି, ଏଇଠି ମୋ ସ୍ତ୍ରୀ ବି ଅଛନ୍ତି ଆଉ ଶୁଣୁଛନ୍ତି, ମୁଁ କିଛି ନାହିଁ, ମୋର ସବୁ ଏଭ୍ରିଥିଙ୍ଗ ଅପେଲ। ତ ମୁଁ ଆପଣମାନଙ୍କୁ ମୁଁ କହିଦେଇଛି ଯେ 1981 ମୁଁ ଶାନ୍ତିନିକେତନରୁ ଏମ୍ଏ ପାସ୍ କଲି, ସେଇ 1981 ମୋର ଜୁଲାଇ ଅଗଷ୍ଟରେ ରେଜଲ୍ଟ ବାହାରିଲା, ମୁଁ November 2 ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ ଜଏନ୍ କଲି ଆଡ଼ହକ୍ରେ ଓଡ଼ିଆ ଅଧ୍ୟାପକ ଭାବରେ ସରକାରୀ କଲେଜ ସୁନ୍ଦରଗଡ଼ରେ। ତାପରେ OPSC ନୋଟିଫିକେସନ ହେଲା, ମୁଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ଆପ୍ଲାଏ କଲି, ଏବଂ ଯେଉଁ ନୋଟିଫିକେସନ ଆପ୍ଲାଏ କରିଥିଲି ମୋର ଇଣ୍ଟରଭ୍ୟୁ ଆସିଲା, କଲ୍ ଆସିଲା ଇଣ୍ଟରଭ୍ୟୁ ପାଇଁ ମୋ ପାଖରେ 15 ସମୟ ଥାଏ, ଶ୍ରୀମନ୍ତ ବୁଝୁଛ, ଶୁଣୁଛ ଶ୍ରୀମନ୍ତ? ତ ମୋର ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ଯଦି ମୁଁ ପାସ୍ କରୁଛି ତାହେଲେ ମୋତେ ମୋ ଚାକିରି ପରମାନେଣ୍ଟ ହେବ, ନହେଲେ ଚାକିରି ମୁଁ ମାନେ ସେମିତି ଗୋଟେ ଏକ୍ସଟେନସନରେ ଚାଲିବ। ତ ମୁଁ କେତେବେଳେ ମୁଁ ପାଇଲି, ଗୋଟେ ବେଳେ ମୁଁ ସେ ଚିଠିଟା ପାଇଲି, ଆଉ ମୁଁ ଜଷ୍ଟ ମୋର ବାହାଘର 6 ହେଇଥାଏ ଏବଂ ସ୍ତ୍ରୀ ମୋ ପାଖରେ ଥାନ୍ତି, ତ ଯେତେବେଳେ ମୁଁ ସେ ଚିଠିଟି ପାଇଲି ସାଙ୍ଗେ ସାଙ୍ଗେ ସ୍ତ୍ରୀଙ୍କର ଜିନିଷ ପ୍ୟାକ୍ କରିଦେଲି, କହିଲି ରାତି ବସ୍ରେ ତମେ ଘରକୁ ଯାଅ, ନା କ'ଣ ହେଲା ନା ମୋର ଇଣ୍ଟରଭ୍ୟୁ ଅଛି, ଆଇ ହାଭ୍ ଟୁ ରିଡ୍, ଆଉ ମୁଁ ଚାହେଁନି ଯେ ମୁଁ ଡିଫୋକସ୍ଡ ହୁଏ, ଏବଂ ସେଥିପାଇଁ ସେଇ ସନ୍ଧ୍ୟା ଗାଡ଼ିରେ ମୁଁ ସେତେବେଳେ ସୁନ୍ଦରଗଡ଼ ଥାଏ, ମୋର ଗାଁ ହଉଛି କେଉଁଝର ହେଲା, ତେଣୁ ମୁଁ ରାଉରକେଲା ଦେଇକି କେଉଁଝର ଆସିବେ ନହେଲେ ସମ୍ବଲପୁର ଦେଇକି କେଉଁଝର ଆସନ୍ତି, ତେଣୁ ମୁଁ ସେଇ ବସ୍ରେ ରାତି ବସ୍ରେ ତାଙ୍କୁ କେଉଁଝର ପଠେଇଦେଲି। ଟେକ୍ ଇଟ୍ ଗ୍ରାଣ୍ଟେଡ୍, 15 ଯାଏ ମୁଁ କେବଳ କଲେଜ ଯାଉଥିଲି କ୍ଲାସ ନେବା ପାଇଁ, ତାପରେ ଆସେ ଆଉ ତାପରେ ମୋତେ କେହି ଦେଖିନାହାନ୍ତି। ସେତେବେଳେ କ'ଣ ହେଇଥିଲା ମୁଁ କହିଦେଉଛି ଡକ୍ଟର ଦେବତାଙ୍କୁ ଏବଂ ଡକ୍ଟର ଦୀପଙ୍କୁ, ଯେ ସେତେବେଳେ କଟକରେ ଆଉ ସମ୍ବଲପୁରରେ 2 ଜାଗାରେ ଇଣ୍ଟରଭ୍ୟୁ ହଉଥିଲା, ଆଉ ଭାଇବା ହି ହଉଥିଲା, ରିଟିନ୍ ନଥିଲା ସେ ବର୍ଷ, କେବଳ ଭାଇବା ହଉଥିଲା। ମୁଁ ସୁନ୍ଦରଗଡ଼ରେ ଥିଲି ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼, ଏବଂ ସମ୍ବଲପୁରରେ ସେଣ୍ଟର ଥିଲା, ମୁଁ ଚାହିଁଥିଲି ସମ୍ବଲପୁର ସେଣ୍ଟରରେ ଦେଇଥାନ୍ତି, ମୁଁ କିନ୍ତୁ କହିଲି ନିଶ୍ଚିତ ନେଲି ଯେ ସମ୍ବଲପୁର ସେଣ୍ଟରରେ ମୁଁ ଦେବି, ଆଉ ଯଦି ନ ପାଇଲି ମୋ ଜୀବନରେ ଗୋଟେ ଅବଶୋଷ ରହିଯିବ, ତେଣୁ ମୁଁ ଚୁଜ୍ କଲି ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ ଥାଇ ମଧ୍ୟ କଟକ UPSC ସେଣ୍ଟରରେ ଇଣ୍ଟରଭ୍ୟୁ ଦେବା ପାଇଁ। ଇଏ ହଉଛି No. 2 କଥା। 1 ପତ୍ନୀକୁ ବିଦା କରିଦେଲି, ସବୁ ପଢ଼ିଲି ପାଠ ଆଉ ଥରେ ନୂଆ ନୂଆ, ତାପରେ କଟକରେ ଦେବା ପାଇଁ ମୁଁ ଠିକ୍ କଲି। କିନ୍ତୁ ଆହୁରି ସୌଭାଗ୍ୟର ବିଷୟ ଏହା ଥିଲା
ଯିଏ ସମ୍ବଲପୁର ଗୋଟେ ବୋର୍ଡ ହିଁ ଇଣ୍ଟରଭ୍ୟୁ କରୁଥିଲା ଏବଂ ସମ୍ବଲପୁରରେ ଆଗ ହେଲା ତାପରେ କଟକ ହେଲା। ତେଣୁ ସମ୍ବଲପୁରରେ ଯେତେ ଦିନ ଇଣ୍ଟରଭ୍ୟୁ ହୋଇଥିଲା ସବୁ ଦିନ ଗୁଡ଼ିକ ମୁଁ ସମ୍ବଲପୁର ଅଫିସକୁ ଆସିଥିଲି, ରହିଥିଲି ସମ୍ବଲପୁରରେ ପୁରା, ଏବଂ ସବୁ ଇଣ୍ଟରଭ୍ୟୁରେ କ'ଣ ପଚରା ଯାଉଥିଲା ତାକୁ ଶୁଣୁଥିଲି, ବୁଝୁଥିଲି ଓ ସେଇ ଅନୁସାରେ ପ୍ରସ୍ତୁତି କରୁଥିଲି। କଟକରେ ଯେଉଁ ଇଣ୍ଟରଭ୍ୟୁ ହେଲା, କଟକରେ ଥାର୍ଡ ଡେରେ ମୋର ଥାଏ, ମୋର ଇଣ୍ଟରଭ୍ୟୁର ପୂର୍ବରୁ ଆଉ 2 ଦିନ ଥାଏ, କାହିଁକି ସାଙ୍ଗମାନେ ଥାନ୍ତି, ମୁଁ ପଚାରି ଦେଇଥିଲି ଯେ କାହାର କେବେ ଇଣ୍ଟରଭ୍ୟୁ ଅଛି, କେବେ ଇଣ୍ଟରଭ୍ୟୁ ହେଉଛି। ତେଣୁ କଟକରେ ଯେଉଁ ଇଣ୍ଟରଭ୍ୟୁ ହଉଥିଲା ତାର 8 ଦିନ ପୂର୍ବରୁ ମୁଁ ପଳେଇ ଆସିଥିଲି ଏବଂ ଗୋଟେ ଶସ୍ତା ହୋଟେଲରେ ରହୁଥିଲି। କଟକରେ ଯେଉଁଠି ଲାଇବ୍ରେରୀ ଫାବିଥିଲା ଯାହା ଥିଲା ସେଠି ବି ମୁଁ ପଢ଼ାପଢ଼ି କରୁଥିଲି ଏବଂ ମୋର ଇଣ୍ଟରଭ୍ୟୁର 2 ଦିନ ପୂର୍ବରୁ ମଧ୍ୟ ମୁଁ ସେ ଇଣ୍ଟରଭ୍ୟୁରେ ଯାଇକି ବସୁଥିଲି ଓ ଶୁଣୁଥିଲି କ'ଣ କ'ଣ ପଚାରୁଛନ୍ତି, କ'ଣ ପ୍ରତିକ୍ରିୟା କ'ଣ। ତେଣୁ ସେଇ ଯେଉଁ ମୁଁ ଇଣ୍ଟରଭ୍ୟୁ ଦେଲି, ମୋର ଯେଉଁ ଥାର୍ଡ ଡେରେ ମୋର ଯେଉଁ ଇଣ୍ଟରଭ୍ୟୁ ଦେଲି, ମୋର ଇଣ୍ଟରଭ୍ୟୁ ସବୁଠୁ ଲେଙ୍ଗଦି ଇଣ୍ଟରଭ୍ୟୁ ଥିଲା ଏବଂ ମୋର ମୋର ଇଣ୍ଟରଭ୍ୟୁ ପରେ ମୁଁ ଯେଉଁ ହସି ହସି ବାହାରିଥିଲି, ହସି ହସି ତ ପଶିଥିଲି, ହସି ହସି ବାହାରିଥିଲି ତ ଯେତେମାନେ ମୋର ପ୍ରତିଯୋଗୀମାନେ ଥିଲେ ସମସ୍ତେ କହିଲେ ତମ ହସ କହୁଛି ତମେ ନିଶ୍ଚୟ ପାଇବ। ଏବଂ ମୁଁ ଘରକୁ ଘରେ ଯେତେବେଳେ ଗଲି ଇଣ୍ଟରଭ୍ୟୁ ଯାଇକି ପତ୍ନୀକୁ ନେଇକିରି ଫେର ସୁନ୍ଦରଗଡ଼ ଫେରିଲି, ଘରେ ମୋତେ ବାପା ପଚାରିଥିଲେ ଯେ କ'ଣ ହେଲା ତୋର, କେମିତି କ'ଣ ହେଲା। ମୁଁ କହିଲି ଯଦି ନିହାତି ଅନିମୟତା ତ ନହେଲେ ମୁଁ ନିଶ୍ଚୟ ପାଇବି। ସେଇଠି ବହୁତ କଥା ପଚାରିଥିଲେ, ବହୁତ ଯୁକ୍ତିକୁ ବି ଯାଇଥିଲା, କିନ୍ତୁ ସେଇଠି ଗୋଟେ ଛୋଟ ପ୍ରଶ୍ନ ଥିଲା, ମୁଁ କହିଦେଉଛି ପିଲାମାନଙ୍କୁ ଯେହେତୁ ମୁଁ ସେୟାର କରୁଛି ମୋର ଅଭିଜ୍ଞତା। ସେଠି ସେମାନେ ମୋତେ ପଚାରିଥିଲେ ଯେ ଆପଣ ତମେ କ'ଣ ନାଇଁ କେଉଁଟା ପଢ଼ଉଛ, କ'ଣ ପଢ଼ଉଛ, ନା ମୁଁ ନୀଳଶୈଳ ପଢ଼ଉଛି, ନା ତମେ ଗୋଟେ କ୍ଲାସ୍ ନିଅ ଆମର। ମୁଁ କହିଲି ସିଓର ସାର୍, ମୁଁ କ୍ଲାସ୍ଟେ ନେବି, ମୁଁ କ୍ଲାସ୍ଟେ ନେବି ଯେ ମୁଁ ଗୋଟେ ଏମ୍ଆଇଏଲ୍ କ୍ଲାସ୍ ନେବି, ନା ଗୋଟେ ଅପ୍ସନାଲ୍ କ୍ଲାସ୍ ନେବି, ନା ଗୋଟେ ଅନର୍ସ କ୍ଲାସ୍ ନେବି, ମୁଁ ଏହା ପଚାରିଥିଲି ବୋର୍ଡକୁ। ବୋର୍ଡ ବହୁତ ଖୁସି ହେଇଥିଲା, ସେ କହିଲା ଏ 3ଟି କ୍ଲାସ୍ ଭିତରେ ତଫାତ୍ କ'ଣ। ମୁଁ କହିଲି ଏ 3 ଶିଖିଲା, ମୁଁ ଯଦି 150 ପିଲାକୁ କ୍ଲାସ୍ ନେଉଛି ମୁଁ ବଡ଼ ପାର୍ଟିରେ କହିବି, ଆଉ ମୁଁ ଲିରିକାଲ୍ ଷ୍ଟାଇଲରେ କହିବି, ଆଉ ତାଙ୍କର ଆଟେନସନ୍ ଡ୍ର କରିବି। ଯଦି 5 ପିଲାଙ୍କୁ ନେଉଛି ଯେଉଁମାନେ ସାହିତ୍ୟ ପଢ଼ିବା ପାଇଁ ଆଗ୍ରହ ଅଛନ୍ତି କିନ୍ତୁ ସମାନର ଛାତ୍ର ନୁହନ୍ତି, ତାଙ୍କୁ ମିଡ଼ିୟମ୍ ପଢ଼େଇବି, ଆଉ ଯଦି ଅନର୍ସ କ୍ଲାସ୍ ନେଉଛି ତାହେଲେ ମୁଁ ନିଶ୍ଚିତ ଭାବରେ ତାତ୍ତ୍ୱିକ ପଢ଼େଇବି। ତ ସେମାନେ କହିଥିଲେ ନା ଆମକୁ ତମେ ଅନର୍ସ ପିଲା ହିସାବରେ ଟ୍ରିଟ୍ କରି ପଢ଼ାଅ। ତ ମୁଁ ଧଡ଼କିନା ଚେୟାରଟା ପଛକୁ ଟାଣି ଦେଇକି ଛିଡ଼ା ହେଇକି ମୁଁ ପାଠପଢ଼ା ଆରମ୍ଭ କରିଥିଲି ନୀଳଶୈଳକୁ ଏବଂ ସୁରେନ୍ଦ୍ର ମହାନ୍ତି କାହିଁକି ଜ୍ଞାନପୀଠ ପୁରସ୍କାର ପାଇନାହାନ୍ତି, ଜ୍ଞାନପୀଠ ପୁରସ୍କାର ପାଇବା କଥା, ଏବଂ କିପରି ନୀଳଶୈଳଟା ଏକ ଅନବଦ୍ୟ ମହାକାବ୍ୟ, ସେଇଠୁ ମୁଁ ଆରମ୍ଭ କରିଥିଲି। ତମର ଯେଉଁ କନଫିଡେନ୍ସ, ତମର ଯେଉଁ ପ୍ରିପାରେସନ, ବହୁ କଥା ତା ଭିତରେ ମିଶିଯାଏ। ଯଦି ପ୍ରକୃତରେ ତମେ ଠିକ୍ ଭାବରେ ପ୍ରସ୍ତୁତ ହଉଥାଅ ତାହେଲେ ତମର ଆତ୍ମବିଶ୍ୱାସ ବଢ଼ିଯାଏ ଏବଂ ଆତ୍ମବିଶ୍ୱାସ ବଢ଼ିଲେ ବଡି ଲାଙ୍ଗୁଏଜ୍ ମଧ୍ୟ ଚେଞ୍ଜ ହେଇଯାଏ। ତେଣୁ ମୁଁ ଏଇଟା ମୋର ଅଭିଜ୍ଞତାରୁ ମୁଁ କହିଲି, ମୁଁ ଭାବୁଛି ଏଇଟା ତମମାନଙ୍କୁ ସାହାଯ୍ୟ କରିବ ପରିଶ୍ରମ କରିବାରେ। ତେଣୁ ଏଇ ପ୍ରକାର ପ୍ରସ୍ତୁତି ନେଲେ ଯାଇକିରି ତମେ ବୃତ୍ତିଗତ ଜୀବନରେ ସଫଳତା ପାଇପାରିବ। ଧନ୍ୟବାଦ, ମୁଁ ବହୁତ କଥା କହିଦେଲି, କ୍ଷମା କରିବେ। ଧନ୍ୟବାଦ ସାର୍, ଆପଣ ଆପଣଙ୍କର ଅଭିଜ୍ଞତା କହିଲେ ତ ଆମର ବିଦ୍ୟାର୍ଥୀ ମାନେ ସେଇଥିରୁ ବହୁତ କିଛି, ଆମେ ମାନେ ବି ବହୁତ କିଛି ଶିଖିବାକୁ ପାଇବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁତ ସୁନ୍ଦର ଭାବରେ ନିଜର ଅଭିଜ୍ଞତା କହିଛନ୍ତି, ଆମର ବିଦ୍ୟାର୍ଥୀ ମାନଙ୍କୁ ଉତ୍ସାହିତ କରିଛନ୍ତି। ଘନଶ୍ୟାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ରବିବାର ଦିନରେ ଆମର ଏଇ କ୍ଲାସ ଟି ରଖିଛନ୍ତି ଓ ଖୁବ ସୁନ୍ଦର ଭାବରେ ସାକ୍ଷାତକାର ଓ ଭାଷଣ କଳା ଉପରେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ଯାହାକି ବିଦ୍ୟାର୍ଥୀ ମାନଙ୍କୁ ପରବର୍ତ୍ତୀ ଜୀବନରେ ବହୁତ ସହାୟକ ହବ। ଆମ ଟେକ୍ନିକାଲ ସପୋର୍ଟ ପାଇଁ ବହୁତ ଧନ୍ୟବାଦ ଦେବାଶିଷ ଭାଇଙ୍କୁ, ବହୁତ ଧନ୍ୟବାଦ ଯେ ସେ ବି ବହୁତ ବଢିଆ ଭାବରେ ଟେକ୍ନିକାଲ ସପୋର୍ଟ ଦେଇଛନ୍ତି। ଆଉ ଶେଷରେ ମୁଁ ବିଦ୍ୟାର୍ଥୀ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଯେ ସେମାନେ ଏଇ କ୍ଲାସ ଭର୍ଚୁଆଲ କ୍ଲାସକୁ ଆସିକି ଏଇ କ୍ଲାସକୁ ସଫଳ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ଆଜିର କ୍ଲାସଟି ଏଇଠି ସମାପ୍ତ ହଉଛି।